नमस्कार लेट स्टोरी को आपण मानको स्वागत करुछि मु सुश्री दर्शक बंधु कार्तिक मासरे ही पड़ुछि सूर्य पराग आउ चंद्र ग्रहण एवं बड़ा कथा कि पश्चिम जेहेतु 25 तारीख रे सूर्य पराग पड़ुछि तो कौन कटकणा रहिछि केमिति पालिबे सूर्य पराग कौन करिबे कौन न करिबे ताकु नै कि हमर आज स्वतंत्र कार्यक्रम एवं जदि आपण को भितर किछि द्वंद्व थाए किछि प्रश्न थाए सूर्य पराग को नै कि ताकु मध्य आपण माने कॉल माध्यम रे निजर प्रश्न रखि परिबे हम सहित ज्योतिष भृग ज्योतिष मते उपस्थित रहिबे ताकु नै कि आज हमर ई स्वतंत्र कार्यक्रम सूर्य पराग करिबे का दर्शक बंधु सूर्य पराग आसे जितेबले चंद्र ग्रहण आसे समस्त मन में ये द्वंद्व था कि केते बेल ठू आरंभ होची पराग समय कौन रही पराग समय आम कौन करण न करके समस्त भितर किसी ना कि द्वंद्व थाए किंतु या भितर जितेबले सूर्य पराग 25 रे पड़ुछि तो आपण मन में भी स्वाभाविक किसी प्रश्न थी कि आम कौन करवा किसी प्रभाव रही कि ना कौन प्रभाव रही कौन रही कि से प्रश्न आपंकर तो नहीं आम आज आलोचना करवा आलोचना करने स्वतंत्र कार्यक्रम आपने देखुं जदि आपण भितर सूर्य पराग को लेकिन कौन से प्रकार भी डाउट रही कौन से प्रकार भी द्वंद्व रही कौन प्रभाव आपण रही आप प्रश्न पचारिपारे तले दि जा नंबर आपण मैंने कल करेंगे कल कर प्रश्न रखिपारे आलोचना करवा आलोचना करने सहित स्टूडियो जोड़े आम विशेष अतिथि भृगु ज्योतिष पंडित श्रीधर आचार्य जोड़े पंडित आचार्य आपको स्वागत करुचे नंदीघोष टीवी को सूर्य पराग को लेकिन आम सर स्वतंत्र आलोचना जो सूर्य पराग आसे तो समस्त मन में किसी ना कि प्रश्न था कि आम कौन करवा कौन कर 25 तारीख पढ़ु सर सूर्य पराग ताकि आप कौन कह नमस्कार जय जगन्नाथ नंदीघोष टीवीर अगणित दर्शक दर्शिका मान को पंडित श्रीधर आचार्य स्वागत जनावे तथा ओडिशार अगणित ज्योतिर्विद वास्तुविद हस्तरेखाविद तंत्रविद जोगविद मानक भृगुज तरफ अभिनंदन गुरुत्वपूर्ण तथ्य जे 27 वर्ष पर कार्तिक कृष्ण अमावास्या दीपावली अमावास्या दिन सूर्यपराग संघटित हो सूर्यपराग आंशिक सूर्यपराग कारण मात्र 23 मिनिटर गोटे महाजागतिक दृश्य आम देखिपर आ गोटे कथा हला जे जो सूर्यपरागटी स्वाति नक्षत्र तुला राशि 7 डिग्री 25 मिनिट मध्य संघटित होते बड़े केतु बा राहु को नहीं सूर्यपराग बा चंद्रग्रहण अनुषित हुए सब समय सूर्यंकर चंद्रंकर किसी क्षयकारी शक्ति आम पाचे आम जी थाए तेज से किसी आम क्षुण्ण होली कह जाए पराग बा ग्रहण जोटा भी कह सेटा आम जानूँ गोटे क्षयकार शक्ति तेणु के अंचल विशेष भाव क्षय पड़ी थाए से बृहत पराशर संहितार बृहत संहितार बराहमीर लेखिं किंतु आम प्रथम जाणी जे जो परागट अनुषित हम अनेक सोशल मीडिया रे बहु कथा आलोचना सरला तथा मत संक्षेप आपको तथ्य आम रखा पड़ो जहाँ नियम रही जो कार्तिक अमावस्या दिन अनुषित होगर स्पर्श तो रहिबो अपराह्न 4:57 जोटा भुवनेश्वर स्काय रे एवं परागर मध्य स्थान जोटा रहिबो मध्य समय 5:15 अपराह्न रहिबो एवं भुवनेश्वर आकाश रे परागर मुख्य रहिबो अपराह्न 5:20 ये जिनस जो रहिबो या भीतर तार 12 घंटा पूर्व माने सूर्य उदय रु तार जो नीति बा सूर्य उदय पूर्व देवनीति इत्यादि पाक निश्चित सब आरंभ हो जिवो ता पर दिन प्राय रोच 24 घंटा व्यवधान अच्छे 26 तारीख दिन सूर्य उदय पर पाक नीति स्वाभाविक जमी होगा कथा देवनीति करणीय हे सर 26 तारीख उठे सूर्य दर्शन देखो 26 तारीख सूर्य उदय अच्छे 5:45 भुवनेश्वर स्काय से ही समय परवर्ती समय आम शुद्ध स्नान कर यज्ञपवित को परिवर्तन कर देवनीति करवा पाक आरंभ करिबा ये सब कार्य ता विधिवद्ध भाव भृगुजोषर प्रमाण रही सब रही आम एटा ट्रेडिशनल जिनसटा जहाँकि थम्स रूल ऑफ एस्ट्रोलॉजी एटा स्थिर किंतु यार प्रभाव भिन्न भिन्न समय भिन्न भिन्न जगार पड़ब आम तो राशि अनुसार प्रायत तो सब जगह आलोचना सरुचे किंतु समाज पृथ्वीर के स्थान पड़ो आमि प्रभाव रहा
आम सीमा बद को लेकिन आलोचना भी करें महाजागतिक युक्रेन रुषिया युद्ध को बोध आम स्थान देवा जहाँकि पूर्व सूरी मैंने आगु बहुत वर्ष पूर्वर यटा को लेखिक सही जदि कार्तिक अमावास्य सूर्यपरग हुए तेल आम को बहुत क्षय सहवाक पड़े केवल सर एथर सूर्यपराग पड़ून चंद्रग्रहण भी पड़ चंद्रग्रहण जो पड़ू हाँ नहीं पराग ना आगु अनेक थर होती कार्तिक मसनी कार्तिक मसवाटा एक विरल कथा जोटा कि ये पराग तो मुझे सतैश वर्ष पर आसी फिर तुला राशि आटा हूँ केतुग्रस्त ग्रस्तास्त सूर्यपराग अर्थात माने सूर्य अस्त को जेहेतु यहाँ लिंक करुच्चे तेणु ग्रस्तास्त बोली कहा भी बुझा दरकार समस्ते केतुग्रस्त मान केतु द्वारा एवं सूर्य उदय बा सूर्य सूर्य अस्त पर जहाँ आम प्रभावटा देखुचे से ग्रस्तास्त सूर्यपराग बोली कहुच्छे एवं कथा जो कहूँ गोटे कथा अच्छी जे यहाँ क्यों क्यों स्थान को अधिक परिमाण रे अफेक्टेड कर दृश्य हम आम सारा पृथ्वी रे जदि देखा एथेरे यूरोप मध्य एवं पश्चिम एशिया देश माने साइबेरिया रे बेसी परिमाण रे तार पड़ उत्तर पूर्व आफ्रिका और भारत प्रायत सब स्थान रे पड़ ये जो प्रभाव टी तेणु ये प्रभाव पड़ जेहेतु शुक्र प्रभाव तुला राशि जो अधिपति ग्रह एवं सी गोटे वायुतत्व ग्रह एवं स्वाति नक्षत्र वायु प्रवाहित राहु द्वारा अफेक्टेड नक्षत्र तेणु वायु वायुवाहित रोग प्रायत समाज में आम देखिपर जोटा जमी जलवाहित रोग से वायुवाहित रोग पवन द्वारा अफेक्टेड कर डिजीज बामी वायु युद्ध सर आम प्रभाव को लेकिन विस्तृत भाव आलोचना करवा कारण आम मुख्यतः आपड़ जमी कहले कि राशि कौन प्रभाव रहे कौन भल कौन खराब ताक नहीं तो सबुठ आलोचना कराए कि विस्तृत भाव समाज पर प्रभाव कहतु विभिन्न देश गुड़िक प्रभाव कहतु ताक नहीं आम आलोचना करवा कि जेहेतु दर्शक मैंने देखुं तो जो समय पराग लगे से समय मुख्यतः कौन करवा दरकार अनेक मत दिखती कि विष्णु मंत्र जप करवा दरकार तो जो समय पराग लगे से समय कौन करवा दरकार देखु पराग लगवा समय एमती कि वर्गर राशि मैंने देखिए किसी लोक देखिए यहाँ भी बड़ कथा जो मैंने देखिए पे भी टीप्स रो मैंने देखापे निर्देश ना से मैंने कौन कले परागर कुप्रभाव रक्षा पाइबे दीटा कथा रच्छा क्यों मैंने देखिए आग आम जाणीदे भी कौन टीप्स कहतापुर जो मैंने भी निर्देश ना कटक रही कौन करेंगे एक क्षेत्र में पराग दर्शन शुभ बोलिकी गोटे कथा ज्योतिषशास्त्र रहे मेष वृष मिथुन सिंह कन्या तुला मकर और कुंभ राशि व्यक्ति विशेष माने पराग दर्शन करें पराग दर्शन शुभ बा ए पराग तक एक नूतन उन्मादना सृष्टि कर जीवन रोटे नुआ अध्याय आरंभ हम जहाँ को लेकिन से किसी पॉजिटिव रेस्पन्स को अपेक्षा करेंगे तेणु ये पराग अत्यंत भल तो जो कह आहरी भल होगा दरकार जदि गोटे एस्ट्रोलॉजी जी इनफॉर्मेटिव साइंस सूचनामूलक विद्या तेणु ये विद्यार भृगु ज्योतिष कौन कहते ना जदि भल अच्छी अधिक त्वरावित करने को पड़ो त्वरावित कले सूर्य गोटे बीज मंत्र अच्छी सूर्य आसक्त द्रव्य मान को जदि से दान कर तेबे तांको पे भेरी पॉजिटिव हे ताले कौन मंत्र रही सूर्य रही ऐ सूर्य सहस्रांश भालो तेज जगतपते अनुकंपय मांग भक्त्या गृहणाज्ञ नमस्तुते पर पुनर्बार कह रखुची जिते पर्यंत सूर्य जो पराग आम देखुचे मात्र 23 मिनिट्स हेले भी तांको पे गोटे गुरुत्वपूर्ण रहिबो एतिक मंत्र भितर अगणित संख्यार ये मंत्र पाठ करेंगे लेखिपारे मनन चिंतन श्रवण जहाँ चाहिए करें मु पुनर्बार कह रखुची जे मेष राशि वृष राशि मिथुन राशि सिंह राशि कन्या राशि तुला राशि मकर और कुंभ राशि व्यक्ति विशेष मानक गोटे मंत्र इज भेरी पॉजिटिव करने ऐ सूर्य सहस्रांश भालो तेज जगतपते अनुकंपय मांग भक्त्या गृहणाज्ञ नमस्तुते ताले केमिति पढ़िबे ना लाल रंगर वस्त्र परिधान करी
पूर्व दिगक मुख कर सूर्य नारायण को नमस्कार करी नमस्कार मुद्रा रे ए मंत्री से अगणित थर पाठ करेंगे मात्र 23 मिनिट्स जथेष आपठ करें निर्देश रही हूँ गोटे भेरी गुड सैन आपण मानी जहाँ चाहते मनासबे सूर्य पाखे हे सूर्य मोर प्रत्येक ईप्सित द्रव्य मान मत प्राप्त हो अनुकंपा द्वारा मु ये पृथ्वी सचराचर जीवजगत द्वारा सहयोग कर ये समाज के प्रतिष्ठा लाभ करी एभली एक कामना कर ऐश्वर्य सहसांश भालोतेज जगतपते अनुकंपय मांग भक्त्या गृहणाघ्य नमस्तुते ये मंत्र को पाठ करो ये मंत्र पाठ कले आपण जहाँ इच्छा प्रकाश करछन्ते एवं जदि मंत्र पाठ करछन्ते हुए तो ये आहुरी भल हो पारे आपण क्षेत्र में सर मु टिके रोकिबे हम सहित जने कलर एवं जोड़ी होती प्रश्न ले जाबा तापर आसबा आलोचना करबा लक्ष्मी विषय हम सहित नवरंगपुर जोड़ी होती स्वागत करछु आपनको कहंतु आपनकर प्रश्न कोन रहिछे ओके फोन लाइन कटि जाइए पुणि थे आशा करुच्ची कल करेंगे पूर्व कही कि जदि आपणकर किसी प्रश्न रही सूर्यपराग को लेकिन आपण राशि को लेकिन द्वंद्व जदि किसी थाए के पालन करेंगे कौन करेंगे कौन न करेंगे आम सहित भृगु ज्योतिष उपस्थित अच्छा श्री आचार्य आप प्रश्न पचारिपारे तले आम फोन नंबर देखु से फोन नंबर आप कल कर निजर प्रश्न पचारिपारे लक्ष्मी आम सहित पुणि थे जोड़ी होती लक्ष्मी कहतु प्रश्न कौन आपर नमस्कार राशि कौन कह दिह खराब हम ये हम से घर पदक्षेप बाहर ना सर काम धंदा किसी पूरा छुट्टी बढ़िया प्रश्न यहाँ पचारेहेतु नवरंगपुर जिला बोली गोटे कथा अविभक्त कोरापुट जिला कोरापुट जिले में मुझे एक ट्रेडिशनल प्रश्न उत्तर देलापर स्वतंत्र भाव आपन गोटे प्रश्न उत्तर रखी जोटा कि आम बृहत संहितार प्रमाण रही मुझे कह नारद संहितार देखु जितेबाला कहते कि कौन खाइबि कौन खाइबिनि बाहर को बाहर मरजी जहाँ भी हो संशय मनोवृत्ति सृष्टि होते सूर्यपरा को देखिपर कि से माने सीधा सड़क भाव जेहेतु सूर्य अस्त पर ओडिशा रे ताकु आमे अनुभव करूचे बा निर्देश आम रही आपण जी समय भी सूर्य को आप देखा चाहिए खाली आखिरे देखु ना आप हाई डिवाइस माध्यम विभिन्न ग्लासेस अच्छी हलदी पानी भी देखिपर जहाँ आपणकर ट्रेडिशनल थी सेमती आप पूर्व पुरुष मैंने जमी कही कि सूर्य को डायरेक्ट न देखिकी आप हलदी पा देखिए तार छाय को किंवा आपणकर आजिकल लेंस आसीगले लेंस द्वारा भी देखिपर ये व्यवस्था अच्छी आउ जो भय कर भय कर कारण ना कि आम नारद संहितार कही चतुष्पदा विनश्यंति राजान कलह प्रिया अर्थात गोटे कथा रोचे जे समय बेसिक भाव देखा जे जंगल जात जो अंचल अच्छी जमीक जोटा डेन्स फॉरेस्ट अच्छी तापर बहुत कुप्रभाव पड़ू तेणु आपण मैने प्रथम जानवा दरकार जे आपण को अंचल गोटे पहाड़ी अंचल बा हिल टॉप अंचल तांगे हूँ फॉरेस्ट अंचल फॉरेस्ट अंचल रे यार प्रभावटा बहुत खराब पड़े तेणु आपण मैंने राशि विशेष व्यक्ति विशेष आम जहाँ कही क्यों क्यों राशि मैंने देखिए एवं कौन करवाक हम कह जदि आपणकर मेष राशि अच्छी मेष राशिपाई भी बहुत भल सूचना अच्छी मेष राशि व्यक्ति जिते भी अच्छे नवरंगपुर अंचल सामग्रिक भाव जहाँ प्रश्न आसी समस्त भेरी गुड सैन रदनुसार आम टी जहाँ आम दर्शेचु जमीक वृष राशि भी मिथुन राशि सिंह राशि कन्या तुला मकर कुंभ राशि अंतर्भुक्त व्यक्ति विशेष मानक पाई कोनोसी असुविधा नाही निहाती ए सब राशि जो मानक पाई कोनोसी प्रकार असुविधा नाही एवं आमे आलोचना आगु को भी जारी रखिबा किंतु आउ जने कलर बे जोड़ी हेछन्ते प्रश्न नै जे प्रथमे मौसमी जोड़ी हेछन्ते मौसमी स्वागत करू छी कोन तो प्रश्न आपनकर कोन मैम नमस्कार मौसमी मैडम कोन तो कोन राशि आपनकर नमस्कार आपन राशि कोन तो मकर राशि समस्त भी बाहरी पारे कि सूर्य को खाली आखिरे देखिबेनी
ଏଇଟା ମୁଁ ଆଗରୁ ବି କହି ରଖିଛି ଯେ ଆପଣଙ୍କର ବାଇନାକୁଲାର ଦେଖିପାରିବେ, ଲେନ୍ସରେ ଦେଖିପାରିବେ, ଏବଂ ଟ୍ରାଡ଼ିସନାଲି ଆମ ଯାହା ଆଗରୁ ସିଷ୍ଟମ ଥିଲା ଦର୍ପଣକୁ ପ୍ରତିସରଣଙ୍କ ନିୟମ ଅନୁସାରେ ଛାୟାକୁ ଆପଣ ଘରର କାନ୍ଥରେ ତାକୁ ନିକ୍ଷେପ କରିକି ବି ଦେଖିପାରିବେ, ହଳଦୀ ପାଣି ଦେଖିପାରିବେ, ସାଧାରଣ ଜଳରେ ମଧ୍ୟ ତାକୁ ଦୃଶ୍ୟମାନ ବି କରାଇପାରିବେ ନିକ୍ଷେପ କରିକି, ଏସବୁ କଥା ହେବ। କିନ୍ତୁ ଭେରି ଗୁଡ୍ ସାଇନ୍, ଆପଣଙ୍କର ମକର ରାଶି କୁମ୍ଭ ରାଶିର ଲୋକମାନେ ବହୁତ ଭଲ ସିମ୍ପଟମ୍ ରହିବ ଏବଂ ସେମାନେ ଦେଖିପାରିବେ, ଏବଂ ତାଙ୍କ ପାଇଁ ଏ ଆଜି ଯେଉଁ ସୂର୍ଯ୍ୟ ପରାଗ ଠାରୁ ଗୋଟେ ବହୁତ ଭଲ ଜିନିଷଟା ଆଶା କରାଯିବ। ଯେକୌଣସି କାର୍ଯ୍ୟ ଆପଣ ଅଟକି ରହିଥିବ ସେଇଟା ସେଇଦିନ ଠାରୁ ହିଁ ତାହା ରିଆକ୍ଟିଭେଟ୍ ହୋଇକି ଭେରି ପଜିଟିଭରେ ଆପଣଙ୍କର ଜୀବନରେ ସେଇଟା ଯିବ। ତେଣୁ ଆପଣମାନେ କୌଣସି ଅସୁବିଧା ହେବ ନାହିଁ, ଇଚ୍ଛା ଆଶା ରଖୁଛି। ଆପଣମାନେ ନିଶ୍ଚିତ ଭାବରେ ଏ ଟିଭିର ନିୟମ ଅନୁସାରେ ଯାହା ଆମେ କହୁଛୁ ତାକୁ ପାଳନ କରି ଏବଂ ତା'ର ସୂର୍ଯ୍ୟଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ମନ୍ତ୍ର ବି କହିଛି, ଆଉ ଥରେ ବି ଆପଣ ବି ସ୍ପେଶାଲ କହିଦେଉଛି ଯେ ଆପଣ ଗୋଟେ ମନ୍ତ୍ର ଆଉ ଗୋଟିଏ ବି ମନ୍ତ୍ର କରିପାରିବେ, ଛୋଟିଆ ମନ୍ତ୍ର ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ବି କରିପାରିବେ, ଏଇଟା ବି ଆପଣଙ୍କୁ ବହୁତ ଭଲ ହେବ। ଜୟ ଜଗନ୍ନାଥ। ନିହାତି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବା ଆଶା କରୁଛୁ, କିନ୍ତୁ ସାର୍ ଗୋଟେ ଛୋଟିଆ ପ୍ରଶ୍ନ ମନ ଭିତରେ ଥାଏ କି ଯେତେବେଳେ ଆମେ ଜ୍ୟୋତିର୍ବିଦ୍ୟାକୁ ନେଇକି ଆଲୋଚନା କରୁ, ବିଜ୍ଞାନ ସମ୍ମତ କଥା ବି ଆସେ, ଯେଉଁ ସମୟରେ ପରାଗ ଲାଗିଥାଏ ସେ ସମୟରେ କୁହାଯାଏ କି ପାକ ନିଷେଧ ଥାଏ, ପାକ ତ୍ୟାଗ କରିବେ, ଦେବନୀତି ଆପଣ କରିବେ ନାହିଁ, ୟା ପଛରେ ଜ୍ୟୋତିର୍ବିଜ୍ଞାନ କ'ଣ କହେ କି କାହିଁକି ଆମେ ସେହି ସମୟରେ ଖାଇବାନି, କାହିଁକି ଦେବନୀତି କିଛି କରିବାନି, ସେ ସମୟର ବାରଣ କାହିଁକି ଥାଏ? ସୂର୍ଯ୍ୟ ବା ଚନ୍ଦ୍ର ଏ ଦୁଇଟି ଗ୍ରହ ହେଉଛି ଦୀପ୍ତ ଗ୍ରହ, ଏମାନଙ୍କର ପ୍ରଭାବ ସିଧାସଳଖ ଭାବେ ଜୀବଜଗତ ଉପରେ ପଡ଼ିଥାଏ। କାରଣ ଚନ୍ଦ୍ର କିରଣକୁ ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟ କିରଣକୁ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଗ୍ରହଣ ବା ପରାଗ ହୁଏ ଏଇଟା ପୁରା ବିଜ୍ଞାନସମ୍ମତ, ସେହି ସମୟରେ ରାହୁ ବା କେତୁଙ୍କ ଦ୍ୱାରା ଆଫେକ୍ଟେଡ଼ ହେଇକିନି ଆମେ ପରାଗ ବା ଯେଉଁଟାକି ଉପରାଗ ବୋଲି କୁହାଯାଏ, ଆଉ ପ୍ରତି ଗ୍ରହରେ ମଧ୍ୟ ପରାଗ ହେଉଛି। ଯେହେତୁ ଆମେ ଏଇ ଦୁଇଟି ଗ୍ରହର ପ୍ରଭାବକୁ ଅନୁଭବ କରିପାରୁଛେ ସେଥିପାଇଁ ଆମେ ତାକୁ ପାଳନ କରୁଛେ, ଏବଂ ତାଙ୍କର ଯେଉଁ କିରଣ ପୃଥିବୀ ଉପରେ ପଡ଼ୁଛି ଏବଂ ପଡ଼ିବା ଏବଂ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ତାଙ୍କର କିରଣର କିଛି କ୍ଷୟକାରୀ ଶକ୍ତି ପୃଥିବୀ ଉପରେ ପଡ଼ିଥାଏ, ଯେଉଁ ସମୟରେ କି ଜୀବଜଗତ ଉପରେ ତା'ର କୁପ୍ରଭାବଟି ପଡ଼ିଥାଏ, ପାଚନ କ୍ରିୟାଟି ତଦନୁସାରେ କ୍ଷତି ପହଞ୍ଚାଇଥାଏ ସେ କିରଣର ଅଭାବରେ। ତେଣୁ ସେ ଅସୁବିଧା ହେତୁ ଆମେ ସେହି ସମୟରେ ପାଚନ କ୍ରିୟା ଯେହେତୁ କ୍ଷୀଣ ରହିଥାଏ ତେଣୁ ଗରିଷ୍ଠ ଖାଦ୍ୟ ଖାଇବା ଆଦୌ ଆବଶ୍ୟକ ନଥାଏ, ଏବଂ ତାକୁ ଆଭଏଡ୍ କରିବା ପାଇଁ ପୂର୍ବରୁ ମୁନିଋଷିମାନେ ତାହା କହିଛନ୍ତି, ଏବଂ ଯାହା ବି ଆମେ ଆଜିକା ଦିନରେ ସାରା ବିଶ୍ୱରେ ଯେତେ ହିନ୍ଦୁ ମନ୍ଦିର ଅଛି ସେଥିରେ ମଧ୍ୟ ଦେବନୀତି କରାଯାଏ ନାହିଁ ଏବଂ ତା ଶାସ୍ତ୍ରସମ୍ମତ, ଏବଂ ପାକ ନିଷେଧ କେବଳ ଯେ ହିନ୍ଦୁ ଧର୍ମର ଅଛି, ସାରା ବିଶ୍ୱର ପ୍ରତି ଧର୍ମରେ ନିରପେକ୍ଷ ରାଷ୍ଟ୍ରରେ ସବୁ ଜାଗାରେ ଏଇ କଥାଟା ପାଳନ କରାଯାଉଛି। କିନ୍ତୁ ସାର୍ ଯେଉଁମାନେ ଛୋଟ ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ବୟସ୍କ ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ନିୟମଟି ଲାଗୁ? ଦେଖନ୍ତୁ, ଲାଗୁ ହେଉନି ବୋଲି କହିବାନି, ଯେହେତୁ ସେମାନେ ମେଡ଼ିକେସନରେ ରହୁଛନ୍ତି ତେଣୁ ତାଙ୍କ ପାଇଁ ଖାଇବା ନିହାତି ଜରୁରୀ, ଯେ କେବଳ ଯେ ସେମାନେ ସେହି ସମୟରେ ଅନ୍ନଭୋଜନ କଲେ ଯେ ସେଇଟା ହେଇଯିବ ସେମିତି ନାହିଁ, କିଛି ଲାଇଟ୍ ଫୁଡ଼୍ ତାଙ୍କୁ ନିର୍ଦ୍ଦେଶ କରୁଛନ୍ତି ବା ତାଙ୍କର ଯେ କ୍ଷତି ହେବନି ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେହେତୁ ସେମାନେ ମେଡ଼ିକେସନରେ ରହୁଛନ୍ତି ଏବଂ ଛୋଟ ଶିଶୁମାନେ ଯାହାର ସ୍ଥିତି କାଳ ଲୟ ପାତ୍ର କିଛି ଜାଣିନାହାନ୍ତି, ସେମାନେ ନିର୍ବୋଧ, ସେହି ସମୟରେ ତାଙ୍କ ପାଇଁ କି କେଉଁ ନିୟମ ବି କ'ଣ ସେ କିଛି ବୁଝନ୍ତି ନାହିଁ, ସେଥିପାଇଁ ତାକୁ ଗୋଟେ ଲୋକାଚାରରେ କୁହାଯାଉଛି। କିନ୍ତୁ ଏମିତିରେ ଆମର ବ୍ରାହ୍ମଣ ଧର୍ମରେ ସମସ୍ତେ ତାକୁ ମାନନ୍ତି ଏବଂ ଜ୍ୟୋତିର୍ବିଦମାନେ ସମସ୍ତେ ତାକୁ ଗ୍ରହଣ ବି କରନ୍ତି, ଏବଂ ଯାହା ଆବମାନ କଲୁ ମୋ ଜେଜେବାପା ମଧ୍ୟ କରିଆସୁଥିଲେ, ମୋ ନନା ବି କରୁଛନ୍ତି, ମୁଁ ବି କରୁଛି, ଏହା ଏକ ସାଧାରଣ ଘଟଣା, ଏଥିରେ କୌଣସି ମାନେ ନୂତନତ୍ୱ ନାହିଁ। ଆଉ ଆମେ ଯଜ୍ଞ ପବିତ୍ର ପରିବର୍ତ୍ତନ କରିବା ଏଇଟା ବି କିଛି ନୂତନତ୍ୱ ବି ନୁହେଁ, ତାହା ପରିବର୍ତ୍ତନ ହେବ ଯେହେତୁ ଦେବନୀତି ତା ବନ୍ଦ ରହୁଛି, ତାପରେ ବ୍ରାହ୍ମଣ ହିସାବରେ ତାକୁ ପରିବର୍ତ୍ତନ କରିକି ଦେବନୀତି କରାଯିବ, ଏ କଥା ଏକ ସାଧାରଣ ଜ୍ଞାନ, ଥମ୍ସ ରୁଲ୍ ଅଫ୍ ଦି ଆଷ୍ଟ୍ରୋଲୋଜି, ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିହାତି ସାର୍, କିନ୍ତୁ ଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ନେଇକି ଯେହେତୁ କାର୍ତ୍ତିକ ମାସରେ ପଡ଼ୁଛି, ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଛୁ ଅନେକ କିଛି ଗୁଜବ ସାମ୍ନାକୁ ଆସୁଛି, ତାକୁ ଆପଣ ଖଣ୍ଡନ କରିବେ କି ଯେହେତୁ ଗୋଟିଏ ମାସରେ ପଡ଼ୁଛି, କାର୍ତ୍ତିକ ମାସରେ ପଡ଼ୁଛି, ତ ୟାର ବହୁତ କିଛି କୁପ୍ରଭାବ ରହିବ ଯାହାକୁ ନେଇକି ଅନେକ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି? ନା, ଏଇଟା ମାନେ ଭେରି ଗୁଡ୍ ସାଇନ୍ ହେବ, କାହିଁକି ନା ସୂର୍ଯ୍ୟପରାଗରେ ଗୋଟେ ସମାଜରେ ଗୋଟେ ନୂଆ ଜିନିଷ କିଛି ତିଆରି ହେବାକୁ ଯିବ, ତାକୁ ଆମେ ଯେଉଁ କହୁଛେ ନବଜାଗରଣ କିଛି ହେବ। ଆଉ ଗୋଟେ ଭଲ କଥା ଅଛି, ଯଦି ବି କିଛି ବି ଖରାପ ଜିନିଷ ଅଛି, ବଡ଼ ଗୋଟେ କୋଇନ୍ସିଡେଣ୍ଟ କି ଆଉ ଜଷ୍ଟ ସପ୍ତାହେ ପରେ ଆହୁରି ସୂର୍ଯ୍ୟ ଚନ୍ଦ୍ରଗ୍ରହଣଟା ଆସୁଛି, ତେଣୁ
ଏଥିରେ ଆମର ବିଚଳିତ ହେବାର କିଛି କାରଣ ବି ନାହିଁ, ଏଥିରେ ମଧ୍ୟ କିଛି ନେଗେଟିଭ୍ ହେବାର ମଧ୍ୟ ସମ୍ଭାବନା ବି ନାହିଁ। ତେଣୁ ତା ପାଇଁ କି ଚନ୍ଦ୍ରଗ୍ରହଣଟା ଭେରି ଗୁଡ୍ ସାଇନ୍ ହେବ। ମୋର ସୂର୍ଯ୍ୟ ପରାଗଟା ଯେଉଁ ଅମାବାସ୍ୟା ଦିନ ହେବ, ଏଇ ଅମାବାସ୍ୟାଟା ଗୋଟେ ବିରଳ ଭାବେ ପୟା ଶ୍ରାଦ୍ଧ ଦିନ ଯେହେତୁ ହେଉଛି, ସେଥିପାଇଁ କି ତା'ର ନୀତି ନିର୍ଦ୍ଧାରଣ ଯାହା ଶ୍ରୀମନ୍ଦିର ଜଗନ୍ନାଥ ପରମ୍ପରାରେ ତାକୁ ପରିବର୍ତ୍ତନ କରାଯାଇଛି। 24 ତାରିଖ ଦିନ ଯେହେତୁ 5:45 ପରେ ଅମାବାସ୍ୟା ଆରମ୍ଭ ହେଉଛି, ତେଣୁ ସେମାନେ ଯାହା ପୟା ଶ୍ରାଦ୍ଧ ବା ଆମର ଯାହା ବଡ଼ବଡ଼ିଆ ଡାକିବା ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏବଂ ସେ ଜିନିଷଟା 25 ତାରିଖକୁ ଆଉ ନାହିଁ, ତେଣୁ 25 ତାରିଖରେ ଯାହା କ୍ଷତି ହେବାର ସମ୍ଭାବନା ରହୁଛି, ଯାହା ପ୍ରମାଣ ଶାସ୍ତ୍ରରେ ପରବର୍ତ୍ତୀ ଆଲୋଚନା କରିବା। କିନ୍ତୁ ସେଇଟା କାର୍ତ୍ତିକ ପୂର୍ଣ୍ଣମୀରେ ସବୁ ବର୍ଷ ବା ଏମିତିରେ 5 ବର୍ଷରେ ଥରେ ଲାଗେ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି ସାର୍, ଆସିବୁ ଆଲୋଚନା କରିବୁ। ମେନକା ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍, କଲ୍ ନେଇଯିବା। ପ୍ରଶ୍ନ କ'ଣ ଅଛି ଆମେ ଟିକେ ଜାଣିବା। ମେନକା, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ ପ୍ରଶ୍ନ କ'ଣ। ମ୍ୟାଡ଼ାମ୍ ଶୁଣି ପାରୁଛନ୍ତି? ଆଜ୍ଞା ଶୁଣୁ, ଟିଭି ସାମ୍ନାରେ ବସିଛି। କୁହନ୍ତୁ, କୋଉଠୁ କହୁଛନ୍ତି ମେନକା ମ୍ୟାଡ଼ାମ୍? ନିଶ୍ଚିନ୍ତ କହିଲି, ନିଶ୍ଚିନ୍ତ କହିଲି କହିଲି। କ'ଣ ଆପଣଙ୍କର ପ୍ରଶ୍ନ ଅଛି? ପରାଗ ଦେଖିଲେ ଆଉ ବିଛା ରାଶି ସିଂହ ରାଶି କି ଭଲ କି? ଆଜ୍ଞା ଦେଖନ୍ତୁ, ସିଂହ ରାଶି ପାଇଁ ତ ବହୁତ ଭଲ ଅଛି, ସେମାନେ ଦେଖିପାରିବେ। ଆମେ କିନ୍ତୁ ଆଉ ଗୋଟେ ଡିସ୍କସନ୍କୁ ଯିବୁ, ଯାହା ପ୍ରଶ୍ନ ପଚାରି ସାରିଲେଣି ଯେ ଆପଣ କହୁଛନ୍ତି ଯେ ବିଛା ରାଶି ସୂର୍ଯ୍ୟ ପରାଗ ଦର୍ଶନ କରିବା ପାଇଁ ବା ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ବା ଶୁଭ ଯାହାକୁ ରହିଛି ସେ ରାଶି ଭିତରେ ଆପଣଙ୍କର ସିଂହ ରାଶି ରହୁଛି। କିନ୍ତୁ ବିଛା ରାଶି ଯେଉଁଟା ପରାଗ ଦର୍ଶନ ଅଶୁଭ ବୋଲିକିନି ନିର୍ଦ୍ଦେଶ ଆସିଛି, ସେଇଟା ହେଉଛି କର୍କଟ ରାଶି, ବିଛା ରାଶି, ଧନୁରାଶି ଆଉ ମୀନ ରାଶି। ଏ ବ୍ୟକ୍ତିବିଶେଷମାନେ ପରାଗ ସମୟରେ ସେମାନେ ରୁଦ୍ଧ କୋଠରୀ ଭିତରେ ବା ମୁକ୍ତ ଆକାଶରୁ ଦୂରରେ ସେମାନେ ଛାତ ତଳେ ରହିବେ ସେ ସମୟରେ, ଆଉ ରହିକି ତାଙ୍କ ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ଟିପ୍ସ ରହିବ ଯାହା ଆମେ ଆଲୋଚନା କରିଥାନ୍ତୁ। ଯାହାକୁ ଧନ୍ୟବାଦ ଆପଣଙ୍କୁ ପ୍ରଶ୍ନ ପଚାରିଲେ କି ଗୋଟିଏ ନଡ଼ିଆ ବା ନାରିକଳକୁ ଆପଣ ସେ ସମୟରେ ସଂକଳ୍ପ କରି ତାକୁ ଧରି ରଖନ୍ତୁ, ଏବଂ ଧରି ରଖିକି ଆପଣଙ୍କର ଯାହା ସବୁ ନେଗେଟିଭ୍ଟି ଅଛି ତାକୁ କେମିତି ରକ୍ଷା କରିବେ, ଏବଂ ମନ ଭିତରେ ଯେଉଁ ଆସୁଛି ସଂଶୟ କି ନାହିଁ ମୋର ଦର୍ଶନରେ ଅଶୁଭ ରହିଛି ତାକୁ କେମିତି ମୁଁ ଭଲ କରିପାରିବି, ସେଥିପାଇଁ ଆମର ରହୁଛି ତାମ୍ର ପାତ୍ର, ଲାଲ ବସ୍ତ୍ର, ଶର୍କରା ବା ଗୁଡ଼, ଏଇ କାଂସ୍ୟ ପାତ୍ର, ମସୁର ଡାଲି, ଏ ସମୂହକୁ ଆପଣ ଏକତ୍ର ଧରିକି ରଖନ୍ତୁ ନାରିକଳ ସହିତ। ଏବଂ ସୂର୍ଯ୍ୟ ପରାଗ ମୋକ୍ଷାନ୍ତେ ଯେମିତିକି ଅପରାହ୍ନ 5:20 25 ତାରିଖ ଦିନ ତାପରେ ଆପଣ ସୁଦର୍ଶନାନ କରି ତତ୍ପଶ୍ଚାତ ବ୍ରାହ୍ମଣକୁ ଆପଣ ଏସବୁ ଦ୍ରବ୍ୟକୁ ଦାନ କରିଦିଅନ୍ତୁ। ଦାନ ଦ୍ରବ୍ୟ ପୁନର୍ବାର କରି ରଖୁଛି, ଏ ସାଧାରଣ ଦର୍ଶକମାନଙ୍କ ପାଇଁ ମଧ୍ୟ କହୁଛି କି କେଉଁ କେଉଁ ବ୍ୟକ୍ତିବିଶେଷ ବା ରାଶିଚକ୍ରର ବ୍ୟକ୍ତିମାନେ ତାହା କରିବେ। କର୍କ ରାଶି, ବିଛା ରାଶି, ଧନୁରାଶି, ମୀନ ରାଶି, ଏ 4ଟି ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କର ବା ରବି ମହାଗ୍ରହଙ୍କର ଆସକ୍ତ ଦ୍ରବ୍ୟମାନଙ୍କୁ ବ୍ରାହ୍ମଣକୁ ଦାନ କରିବେ ମୋକ୍ଷାନ୍ତେ। ଏସବୁ କଥାକୁ ଆପଣ ଧ୍ୟାନ ରଖିବେ, ଏସବୁକୁ ମାନ୍ୟ ବା ଧ୍ୟାନରେ ରଖନ୍ତୁ ଯେଉଁ ସମୟରେ ପରାଗ ଲାଗୁଛି। ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ରୀତା ମ୍ୟାଡ଼ାମ୍ ଅଛନ୍ତି, କଲ୍ ନେଇଯିବା। ସ୍ୱାଗତ କରୁଛି, କୁହନ୍ତୁ ସୂର୍ଯ୍ୟ ପରାଗକୁ ନେଇକି ଆପଣଙ୍କର ପ୍ରଶ୍ନ କ'ଣ? ଆଜ୍ଞା କୁହନ୍ତୁ। ଆପଣ ଟିଭି ସାଉଣ୍ଡଟାକୁ କମେଇ ଦିଅନ୍ତୁ, କୁହନ୍ତୁ କ'ଣ ପ୍ରଶ୍ନ ଅଛି, କେଉଁଠୁ କହୁଛନ୍ତି? କେଉଁଠୁ କହୁଛନ୍ତି? ସାକ୍ଷୀ ଗୋପାଳରୁ କହୁଛନ୍ତି। ମ୍ୟାଡ଼ାମ କୁହନ୍ତୁ ପ୍ରଶ୍ନ କ'ଣ ଆପଣଙ୍କର, କୁହନ୍ତୁ। ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଆଚ୍ଛା, ଝିଅର ଡେଲିଭରି ହେବାକୁ ଅଛି, ଦେଖନ୍ତୁ। ବହୁତ ଭଲ ପ୍ରଶ୍ନ, ଯେଉଁମାନେ ଅନ୍ତଃସତ୍ତ୍ୱା ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଆସିଛି, ଏଇଟା ବି ମଧ୍ୟ ଗୋଟେ ସୂତକ ଭିତରେ ଆମର ରହିଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଯାହା ଆଗନ୍ତୁକ ଆସିବେ ବା ନବଜାତ ଶିଶୁ ଯାହା ଯିଏ ଜନ୍ମ ନେବେ ତାଙ୍କ ପାଇଁ ସୂର୍ଯ୍ୟ ପରାଗଟି ବହୁତ କ୍ଷତି ପହଞ୍ଚାଏ। ସେଥିପାଇଁ ଗର୍ଭସ୍ଥ ସନ୍ତାନ ଉପରେ ଯେହେତୁ କୁପ୍ରଭାବ ରହିଛି, ସେଥିପାଇଁ ଗର୍ଭବତୀ ସ୍ତ୍ରୀ ବା ଅନ୍ତଃସତ୍ତ୍ୱା ସ୍ତ୍ରୀ ଲୋକମାନେ
ସେହି ସମୟରେ ବା ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଥିବା ମହାଜାଗତିକ ଦୃଶ୍ୟ ଯାହା ସମୟରେ ରହୁଛି, ଯେମିତିକି ଅପରାହ୍ନ 4:57 ଅପରାହ୍ନ 5:20 ସନ୍ଧ୍ୟା ସମୟ ମଧ୍ୟରେ ମୁକ୍ତାକାଶରେ ବୁଲି ପାରିବେ ନାହିଁ ବା ବିଚରଣ କରିପାରିବେ ନାହିଁ, ଏବଂ ସେମାନେ କ'ଣ କଲେ ସୂର୍ଯ୍ୟ ପରାଗରେ ରକ୍ଷା କରିପାରିବେ ସେମାନଙ୍କର ଗର୍ଭବତୀ ସନ୍ତାନ ଉପରେ। କାରଣ ଯଦିଓ ଆଗରୁ ବି ରହିଛି ଗ୍ରହଣ ଖଣ୍ଡିଆ ଅଛି, ପରାଗ ଖଣ୍ଡିଆ ବୋଲିକି ହୋଇଯାଏ, କୌଣସି ଜାଗାରେ ଆଖି କୁଟେରା ହୋଇଯାଏ, ଓଠ ଖଣ୍ଡିଆ ହୋଇଯାଏ, ଏମିତି ଅନେକ ସମାଜରେ ଆମେ ଦେଖୁଛେ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ। ଏହାଦ୍ୱାରା ପରାଗ ସମୟରେ ସେମାନେ ମୁକ୍ତାକାଶରେ ବୁଲିବା ଦ୍ୱାରା ତାହା କ୍ଷତି ହୋଇଥାଏ। ତେଣୁ ସାମଗ୍ରିକ ଭାବେ ସମସ୍ତ ରାଶିର ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କ ପାଇଁ ଗୋଟିଏ ନିୟମ ରହିବ, ସେମାନେ ଘର ମଧ୍ୟରେ ରହିବେ ଏବଂ ସେ ସମୟରେ ଧବଳ ବସ୍ତ୍ର ସେ ପରିଧାନ କରି ଗୋଟିଏ ନାରିକେଳକୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି କୋଳରେ ଧରି ରଖିବେ ଏବଂ ଗୋଟିଏ ମନ୍ତ୍ରକୁ ସେ ବାରମ୍ବାର ଜପି ଚାଲିବେ 23 ପର୍ଯ୍ୟନ୍ତ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ସେମାନେ ଅଗଣିତ ଥର କହିବେ ଏବଂ ପରିଶେଷରେ ସେ ନାରିକେଳଟିକୁ ଆପଣ ଭାସମାନ ଜଳ ବା ପ୍ରବାହିତ ଜଳରେ ତାକୁ ଆପଣ ଭସେଇ ଦେବେ, ଫଳରେ ଯାହା ବି କ୍ଷୟକାରୀ ଶକ୍ତି ଆପଣଙ୍କ ଶରୀର ଭିତରେ ପ୍ରବେଶ କରିବାର ଥିଲା ତାହା ନାରିକେଳ ଧାରଣ କରିବା ସହିତ ଏବଂ ତାହା ପବିତ୍ର ଜଳରେ ଯିବା ପରେ ଆପଣ ସେଥିରୁ ରକ୍ଷା ପାଇପାରିବେ। ଜୟ ଜଗନ୍ନାଥ। ଯଦି ଆମେ ଆସିବା ରୁଦ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରଶ୍ନ ନେଇଯିବା। କ'ଣ ରୁଦ୍ର କୁହନ୍ତୁ, ପ୍ରଶ୍ନ କ'ଣ ଆପଣଙ୍କର? ମ୍ୟାଡ଼ାମ୍ ପ୍ରଶ୍ନ ଟିକେ କୁହନ୍ତୁ, ଆପଣଙ୍କର କ'ଣ ରହିଛି? ଶୁଣିପାରୁଛନ୍ତି ଆପଣ? ଓକେ, ଫୋନ୍ ଲାଇନ୍ କଟିଯାଇଛି, ଆଉ ଥରେ କଲ୍ କରିବା ଆଶା କରୁଛୁ। ପୁଣି ଥରେ କହି ରଖୁଛୁ କି ଯଦି ଆପଣଙ୍କର ପ୍ରଶ୍ନ କିଛି ରହିଛି ସୂର୍ଯ୍ୟ ପରାଗକୁ ନେଇକି, ତାହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ, ନିଜର ମନର ପ୍ରଶ୍ନ ରଖିପାରିବେ। କିନ୍ତୁ ସାମାଜିକ ଭାବେ ଆପଣ ସାର୍ କହୁଥିଲେ କି ଯଦି ସୀମାକୁ ନେଇକି ବି ଆମେ ଆଲୋଚନା କରିବା, ରୁଷ ୟୁକ୍ରେନ୍ ଯୁଦ୍ଧକୁ ବି ନେଇକି ଆଲୋଚନା କରିବା, ୟା ଇଏ ପରାଗର ପ୍ରଭାବ ଆଉ ବ୍ୟାପକତାକୁ କେମିତି ଦେଖୁଛନ୍ତି ଆପଣ ସେ କ୍ଷେତ୍ରରେ? ଦେଖନ୍ତୁ, ବରାହମିହିରଙ୍କର ସବୁଠାରୁ ବୃହତ ଗ୍ରନ୍ଥ ହେଉଛି ଆପଣଙ୍କର ବୃହତ ସଂହିତା। ସେଥିରେ ମଧ୍ୟ ଆମର ପ୍ରମାଣ ରହୁଛି, ଯଦି ସ୍ୱାତି ନକ୍ଷତ୍ରରେ ଏବଂ କାର୍ତ୍ତିକ ମାସ କୃଷ୍ଣ ମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼େ ତାହେଲେ କ'ଣ କ'ଣ ଇଫେକ୍ଟ ରହିବ। ଗୋଟେ ହେଉଛି ଯେ କାମ୍ବୋଜ ଚିନ୍ ୟବନାନ ସହ ଶଲ୍ୟ ବହିଦାର ବାଲି ଗସିନ୍ଧୁ ତଟ ଭାସି ଜନାଶ୍ଚ ହନ୍ୟାତ୍ ଆନର୍ତ୍ତ ପୌଣ୍ଡ୍ର ଭୀଷଣଶ୍ଚ ଯଥା ପିରାତାନ୍ ଦଣ୍ଡ ଦସ୍ୟୁର ଦଣ୍ଡ ଜୁଷି ଭୁରି ସୁବିକ୍ଷକୃତ ଚ। ଅର୍ଥାତ୍ ସେ କହୁଛନ୍ତି ୟୁରୋପ, ଜର୍ମାନୀ, ଗ୍ରୀସ୍, ତୁର୍କୀ ଇତ୍ୟାଦି ରାଷ୍ଟ୍ରମାନଙ୍କ ମଧ୍ୟରେ ଏ ସୂର୍ଯ୍ୟପରାଗଟି ଅନୁସୂଚିତ ଅତ୍ୟନ୍ତ ପରିମାଣରେ କ୍ଷତି ପହଞ୍ଚାଇବ। ଏଇ ସମୟରେ ମଧ୍ୟ ସେ ଲେଖିଛନ୍ତି ଦଣ୍ଡ ଦସ୍ୟୁର ଦଣ୍ଡଶ୍ଚ, ଅର୍ଥାତ୍ ଏହି ସମୟରେ ଯୁଦ୍ଧର ଆଶଙ୍କା ଅଧିକ ପରିମାଣରେ ରହିବ। ତେଣୁ ଯେହେତୁ ଆକସ୍ମିକ ଭାବେ କିଛି ଘଟଣା ଘଟି ସାରିଛି, ଯେମିତି ରୁଷ ୟୁକ୍ରେନ୍ ଭିତରେ ଚାଲିଛି, ଏ ଯୁଦ୍ଧର ଭୀଷଣ ବିଭୀଷିକା ଆଗକୁ ରହିବ ଏବଂ ଯୁଦ୍ଧ ବଢ଼ିବ, ଫଳରେ ଇଏ କହୁଛନ୍ତି ଯେ ଭୀଷଣଶ୍ଚ ବା ବାସି ଜନାଶ୍ଚ ହନ୍ୟାତ ବହୁ ଜନ ସମ୍ପଦ ନଷ୍ଟ ହେବ, ଇନ୍ଧନଜାତ ସାମଗ୍ରୀ ଉପରେ ପ୍ରଭାବ ପଡ଼ିବ, ଗ୍ୟାସ୍ ଦର ପେଟ୍ରୋଲ ଜାତ ସାମଗ୍ରୀର ଦର ବଢ଼ିବ ଏ ପରାଗର ପ୍ରଭାବରେ। ଏଇଟା ବହୁତ ବଡ଼ ଜିନିଷଟା ଆମେ ଦେଖୁଛି। ଏ କଥାକୁ ଟିକେ ଡିକୋଡ଼ କରୁଛି ନାରଦ ସଂହିତା। ନାରଦ ସଂହିତା କହୁଛନ୍ତି ଭୃଗୁ ସଂହିତାର ଏ ଗୋଟିଏ ଅଂଶ, ଚତୁଷ୍ପଦା ବିନଶ୍ୟନ୍ତି ରାଜାନ କଳହ ପ୍ରିୟା, ଅର୍ଥାତ୍ ପଶୁଧନ କୃଷି କୃଷି ପ୍ରଡ଼କ୍ଟ ଯାହା ରହିବ ଏସବୁ ଜିନିଷ ଉପରେ ତା'ର କୁପ୍ରଭାବ ପଡ଼ିବ ଏବଂ ଦର ଆକର୍ଷଣ ହେବ, ପଶୁଧନ ନଷ୍ଟ ହେବେ ଏବଂ କୌଣସି ନା ଅଜଣା ରୋଗ ଦ୍ୱାରା ବହୁତ ପଶୁମାନଙ୍କର କିଛି ନା କିଛି ମୃତ୍ୟୁ ହେବ, ଯେମିତିକି ଆମେ କହିପାରିବା ଅଗ୍ନିଭୟରୁ ହେଉ ବା କୌଣସି ପ୍ରାକୃତିକ ଦୁର୍ବାକରୁ ହେଉ ବା କୌଣସି ଅଜଣା ରୋଗରୁ ହେଉ, ଯାହାଦ୍ୱାରା କି ପଶୁ ସମ୍ପଦ ବହୁତ ହାନି ହେବ। ଆଉ ଗୋଟେ କଥା କହିବା କି ସେ ଯେଉଁ ଲେଖିଛନ୍ତି ଯେ ଚତୁଷ୍ପଦା ବିନଶ୍ୟନ୍ତି, ଅର୍ଥାତ୍ ବଣ ଜଙ୍ଗଲ ବା ଆପଣଙ୍କର ଜଙ୍ଗଲଜାତ ଅଞ୍ଚଳ, ଯେମିତି ଭାରତର ମଧ୍ୟପ୍ରଦେଶର କିଛି ଅଞ୍ଚଳ ଆଉ ଗିରି ଅଞ୍ଚଳ, ଏ ଅଞ୍ଚଳରେ ବହୁତ କ୍ଷତି ପହଞ୍ଚାଇବ। ତେଣୁ
ए अञ्चलରେ ଥିବା ପଶୁମାନଙ୍କ ଉପରେ ପ୍ରଭାବ ଅଧିକ ପଡିବ, ବନ୍ୟ ଜନ୍ତୁମାନଙ୍କ ଉପରେ ପ୍ରଭାବ ପଡିବ, ବନ୍ୟ ସମ୍ପଦ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିବ। ଟ୍ରାନ୍ସପୋର୍ଟେସନ ଏବଂ ଆମେ ଦେଖିବା କି ଚାରିଚକିଆ ଯାନର ମଧ୍ୟ ଦର ବଢିବ ଏଇ ସମୟରେ। ଠିକ ଅଛି ସାର, ସାର ଆଉ ଟିକେ ଆଗକୁ ଆସିଲେ ଆମେ ସେ ସବୁକୁ ନେଇକି ଆଲୋଚନା କରିବା କି କେତେ ପ୍ରଭାବ କୋଉ ସେକ୍ଟରରେ ରହୁଛି। ସୁବାସ ଆମ ସହିତ ଯାଜପୁରରୁ ଯୋଡ଼ି ହେଇଛନ୍ତି, ପ୍ରଥମେ କଲ୍ ନେଇଯିବା। ସୁବାସ ବାବୁ ସ୍ୱାଗତ କରୁଛି, କୁହନ୍ତୁ ପ୍ରଶ୍ନ ଆପଣଙ୍କର କ'ଣ? ଠିକ ଅଛି, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ପରାଗ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ନାହିଁ, ତେଣୁ ସେମାନେ ମୁଁ କହି ରଖିଛି ଯେ ସୂର୍ଯ୍ୟଙ୍କର ଯାହା ରିଲେଟେଡ଼ ଡୋନେସନ୍ସ ଅଛି, ମାନେ ଆସକ୍ତ ଦ୍ରବ୍ୟମାନଙ୍କୁ ବ୍ରାହ୍ମଣକୁ ବା ଗ୍ରହ ବିପ୍ରକୁ ଦାନ କରିବା ପାଇଁ ଆଗରୁ କହୁଛି। ତଥାପି ମଧ୍ୟ ଆପଣ ପରାଗ ସମୟରେ ବାହାରକୁ ନ ଏସବୁ ମନ୍ତ୍ରକୁ ଜପିବା ସହିତ ଆପଣ ନିହାତି ଦାନକୁ ନେଇକି ଆମେ ସାର୍ ଆଗକୁ ଆଲୋଚନା କରିବା କି କ'ଣ ଦାନ କରିପାରିବେ, କାରଣ ସୂର୍ଯ୍ୟଙ୍କ ରିଲେଟେଡ଼ ଯେଉଁ ଦାନ କହୁଛନ୍ତି ସାର୍ଙ୍କ ଠାରୁ ଜାଣିବା କି କ'ଣ ଏ ଦାନ, କିଭଳି ଦାନ କରିପାରିବେ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି କି ସୂର୍ଯ୍ୟ ପରାଗକୁ ନେଇକି ଆମର ଏଇ ସ୍ୱତନ୍ତ୍ର ଆଲୋଚନା କ'ଣ କରିବେ କ'ଣ କରିବେ ନାହିଁ। ଯଦି କିଛି ଭଲ ନ ରହୁଛି ଆପଣଙ୍କ ରାଶିରେ ତାହେଲେ କ'ଣ କଲେ ଆପଣଙ୍କ ସମୟ ଆଗକୁ ଭଲ ରହିବ ତାକୁ ନେଇକି ଆମେ ଆଲୋଚନା କରୁଛୁ। ଆମ ସହିତ ଭୃଗୁ ଜ୍ୟୋତି ଶ୍ରୀ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଲଗାତାର ଆଲୋଚନା କରୁଛୁ। ବ୍ରେକ୍ରେ ଯିବା ପୂର୍ବରୁ ସାର୍ ଆମ ସହିତ ଜଣେ କଲର୍ ଯୋଡ଼ି ହେଇଥିଲେ ବିପିନ, ପ୍ରଶ୍ନ ଥିଲା ତାଙ୍କର କି କର୍କଟ ରାଶି କ'ଣ କରିବେ କ'ଣ କରିବେନି, କେତେ ଭଲ ରହିବ କେତେ ଖରାପ ରହିବ। ଜୟ ଜଗନ୍ନାଥ। ଦେଖନ୍ତୁ କର୍କଟ ରାଶି ପାଇଁକି ଆମେ ଗୋଟେ ସ୍ୱତନ୍ତ୍ର ଟିପ୍ସ ଆମେ କହୁଛୁ, ଯେହେତୁ କର୍କଟ ରାଶିର ଠିକ୍ ଚତୁର୍ଥ ସ୍ଥାନରେ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବ, ଯେମିତି ତୁଳା ରାଶିରେ କର୍କଟ ସିଂହ କନ୍ୟା ତୁଳା ଚାରି, ଚତୁର୍ଥ ସ୍ଥାନ ହେଉଛି ଆପଣଙ୍କର ସୁଖ ସ୍ଥାନ। ଯେଉଁ ସୂର୍ଯ୍ୟପରାଗଟି ଚତୁର୍ଥ ସ୍ଥାନରେ ରହୁଛି, ସୂର୍ଯ୍ୟ ହେଉଛନ୍ତି ଚନ୍ଦ୍ରଙ୍କର ମିତ୍ର ଏବଂ କର୍କଟ ରାଶି ପାଇଁ ଯଦି ଦର୍ଶନରେ ବା ସୂର୍ଯ୍ୟପରାଗ ଦର୍ଶନ ପାଇଁ ବନ୍ଦ ରହିଛି, ତଥାପି ମଧ୍ୟ ଆପଣ ଗୋଟିଏ ଟିପ୍ସ କରିବେ ଯଦ୍ୱାରା କି ଆପଣଙ୍କର ବହୁତ ପଜିଟିଭ ପ୍ରଭାବ ପଡ଼ିବ। ଆପଣଙ୍କର ଗୋଟେ ରହୁଛି ସୂର୍ଯ୍ୟପରାଗ ସମୟରେ ଗୋଟେ ଯଦି ଗୋଟେ ମୟୂର ଚୁଳିକା ବା ଯେଉଁଟା ମୟୂର ଯେଉଁଟା ପକ୍ଷ ବୋଲି କୁହାଯାଉଛି ତାକୁ ଗୋଟିଏ ଆପଣ ଧରି ରଖିବେ, ଏବଂ ସେ ସମୟରେ ଆପଣଙ୍କ ଚନ୍ଦ୍ରଙ୍କର ବୀଜମନ୍ତ୍ର, ଯେହେତୁ ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଲାଇଫ୍ ଲର୍ଡ଼, ସେଥିପାଇଁ ଚନ୍ଦ୍ରଙ୍କର ବୀଜମନ୍ତ୍ରକୁ ଆପଣ ଜପ କରିବେ। ବୀଜମନ୍ତ୍ରଟି ପୁନର୍ବାର କହି ରଖୁଛି ଯେ କର୍କଟ ରାଶି ପାଇଁ ସାମରିକ ଭାବେ ସମସ୍ତେ ଏହି କାମ କରିପାରିବେ। ସେମାନେ କ'ଣ କରିବେ ନା, ଓମ୍ ସୋମ ସୋମାୟ ନମଃ ଏ ମନ୍ତ୍ରକୁ ସେ ଅଗଣିତ ଥର ଜପ କରିବେ, ଏବଂ ଗୋଟେ ତମ୍ବା ପାତ୍ରରେ କିଛି ଦୁଗ୍ଧକୁ ସେ ସାଙ୍ଗରେ ନିଅନ୍ତୁ ଏବଂ ତାକୁ ରଖନ୍ତୁ। ଯେତେବେଳେ ସୂର୍ଯ୍ୟପରାଗ ମୁଖ୍ୟ ହୋଇଯାଉଛି ଅପରାହ୍ନ ପାଞ୍ଚ ଘଣ୍ଟା କୋଡ଼ିଏ ମିନିଟ୍ ପରେ ସେ ଦୁଗ୍ଧଟିକୁ ସେ ଅସ୍ୱସ୍ଥ ବୃକ୍ଷ ମୂଳରେ ତାକୁ ନିକ୍ଷେପ କରନ୍ତୁ ବା ଢାଳି ଦିଅନ୍ତୁ, ଯାହାଫଳରେ ତାଙ୍କର ଯାହା ନେଗେଟିଭ୍ ଥିଲା, ତା କ୍ଷତି ଯାହା ଥିଲା ସେଇଟା ଆପଣ ଅପସରିଯିବ ଏବଂ ପଜିଟିଭ୍ ରେସ୍ପନ୍ସ ଆପଣଙ୍କର ଲାଇଫ୍ରେ ପଳାଇ ଆସିବ। ଏମିତିରେ ମଧ୍ୟ ପ୍ରତି ରାଶିରେ ସ୍ୱତନ୍ତ୍ର ଟିପ୍ସ ଆମେ କହିବୁ, ଏଇଟା ହେଉଛି କର୍କଟ ରାଶିର। ଓକେ, ଏ ଥିଲା କର୍କଟ ରାଶିଙ୍କ ପାଇଁ ଟିପ୍ସ। ଆମ ସହିତ ମୀରା ପଜିଟିଭ କରିବେ, ନିହାତି କେମିତି ପଜିଟିଭ କରିବେ କେମିତି ଭଲ କରିପାରିବେ କର୍କଟ ରାଶି ପାଇଁ ଟିପ୍ସ ଥିଲା। ମୀରା ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି, ମୀରା ମ୍ୟାଡମ୍ କୁହନ୍ତୁ ପ୍ରଶ୍ନ ଆପଣଙ୍କର। ମୋର ପ୍ରଶ୍ନ ଆଜି ନନ୍ଦିଘୋଷ ଚ୍ୟାନେଲକୁ ବହୁତ ଧନ୍ୟବାଦ, ଆଉ ସାର୍ଙ୍କୁ ପ୍ରଣାମ। ଆଉ ମତେ କୁହନ୍ତୁ ବିଛା ଧନ୍ୟବାଦ। ତୁଳା ରାଶିରେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ତୁଳା ରାଶିରେ ଏ ବର୍ଷ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି ସ୍ୱାତି ତୁଳା ବା 15/7 ନକ୍ଷତ୍ର ଉପରେ କେତୁ ଅବସ୍ଥାନ କରି ଯେହେତୁ ରହୁଛି, ଏବଂ ତୁଳା ରାଶି ସ୍ୱାତି ନକ୍ଷତ୍ର ଅଧିପତି ରାହୁ ଆପଣଙ୍କୁ ଠିକ୍ ସପ୍ତମ ସ୍ଥାନରେ ରହିବେ, ତେଣୁ ଏହି ସମୟରେ ବୈବାହିକ ଜୀବନରେ ଅତ୍ୟନ୍ତ ସୁପ୍ରଭାବ ପଡ଼ିବ ଏହି ପରାଗଟି ଆପଣଙ୍କ ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ ରହିଲା କି କେତୁ ଯେଉଁ ଲଗ୍ନରେ ଅଛି ଆପଣଙ୍କର କେତୁ ସମ୍ବନ୍ଧିତ କିଛି ସମସ୍ୟା ହେବ, ଯେମିତି ବ୍ୟାକ୍ବୋନ୍ ପ୍ରୋବ୍ଲେମ୍ ଆପଣଙ୍କର ରହିବ, ସ୍କିନ୍ ପ୍ରୋବ୍ଲେମ୍ ରହିବ, ଏ ପରାଗ ପରେ ଆପଣଙ୍କର ଇଫେକ୍ଟ ପ୍ରାୟ 90 ଡେଜ୍ ପର୍ଯ୍ୟନ୍ତ ରହିବ।
ତେଣୁ ତା ପାଇଁ ଆପଣ କିଛି ଟିପ୍ସ ଆମେ ଦେଉଛୁ, ସେଇଟାକୁ ଆପଣ କରିନିଅନ୍ତୁ। ଆଉ ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତିବିଶେଷ ପାଇଁ ସେ ଗୋଟିଏ କଥା ମଧ୍ୟ ଆପଣ କରିବେ, କିନ୍ତୁ ୟା ଭିତରେ ଚିତ୍ରା ତୁଳା ଅଛି, ସ୍ୱାତି ତୁଳା ଅଛି, ବିଶାଖା ତୁଳା ଅଛି। ତେଣୁ ସେମାନେ ଆମେ ଭିନ୍ନ ଭିନ୍ନ ସମୟରେ ପ୍ରଶ୍ନ ଆସିଲେ ଆମେ ତା'ର ଇତର ବିଶ୍ୱାସ କରିବୁ, କିନ୍ତୁ ଆପଣ ପାଇଁ ସ୍ୱତନ୍ତ୍ର ସାମରିକ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଗୋଟେ କାମ କରିବେ, ଯେ କେତୁଙ୍କର ଯେଉଁ ରହିଛନ୍ତି ଅଧିଷ୍ଠାତ୍ରୀ ଦେବତା ଶ୍ରୀ ଗଣେଶ, ତେଣୁ ଓଡ଼ିଶାରେ ଆମର ଚଣ୍ଡିଖୋଲ ପାଖରେ ଆମର ରହୁଛି ଗଣେଶଙ୍କର ମନ୍ଦିର ରହିଛି, ମହାବିନାୟକ ଯେଉଁ ମନ୍ଦିର ଅଛି, ସେଠି ଶନିବାର ଦିନ ସୂର୍ଯ୍ୟପରାଗ ପରେ ଯେଉଁ ଶନିବାର ପଡ଼ିବ, ଆପଣ ଗଙ୍ଗା ଜଳରେ ଆମର ଗଣେଶଙ୍କୁ ମାର୍ଜନା କରିବେ ଏବଂ ସଂଗୃହୀତ ଜଳକୁ ଆପଣ 21 ଦିନ ପର୍ଯ୍ୟନ୍ତ ସ୍ନାନ ଜଳରେ ମିଶାଇ ସ୍ନାନ କରିବେ ଏବଂ କେତୁଙ୍କର ବୀଜମନ୍ତ୍ର ଓମ୍ କେଉଁ କେତବେ ନମଃ ଏ ମନ୍ତ୍ରକୁ ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏକ ମାଳ ଲାଗେ ଜପ କରିବେ, ଫଳରେ ଯାହା ବି ଆପଣଙ୍କର ନେଗେଟିଭ୍ ଆସିବ ତାହା ପୁରା ଅପସରିଯିବ ଏବଂ ପଜିଟିଭ୍ ଅଛି ଭେରି ପଜିଟିଭରେ ତାହା ପରିଣତ ହେବ। ଜୟ ଜଗନ୍ନାଥ। ନିହାତି ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ଦିଲ୍ଲୀପ ଅଛନ୍ତି ଯାଜପୁରରୁ, ଜାଣିବା ଦିଲ୍ଲୀପଙ୍କର ପ୍ରଶ୍ନ କ'ଣ। ବହୁତ କଲର୍ ଅଛନ୍ତି ଯେଉଁମାନେ ଲଗାତାର କଲ୍ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି କି କ'ଣ ତାଙ୍କ ରାଶିରେ ଆଗାମୀ ସମୟରେ କ'ଣ ଆସିବାକୁ ଯାଉଛି, ଯଦି ଖରାପ ଅଛି ତାର ଉପଚାର କ'ଣ। ଦିଲ୍ଲୀପ କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ। ପ୍ରଶ୍ନ ହେଉଛି ସୂର୍ଯ୍ୟ ପରାଗ ସର୍ବମୋକ୍ଷ ପରେ ଆମକୁ କ'ଣ କରିବାକୁ ପଡ଼ିବ? ସୂର୍ଯ୍ୟ ପରାଗ ସର୍ବମୋକ୍ଷ ଅପରାହ୍ନ 5:20 ପରେ ଆପଣ ଇମିଡ଼ିଏଟ୍ ସ୍ନାନ କରିପାରିବେ ନାହିଁ, ଏ ପ୍ରଶ୍ନ ମଧ୍ୟ ମ୍ୟାଡ଼ାମଙ୍କର ରହିଛି, କାହିଁକି କରିପାରିବେ ନାହିଁ ଥିଲା। ଏଥିରେ ମୁଖ୍ୟ କଥା ହେଉଛି, ଯେହେତୁ ୟା ପୂର୍ବରୁ ଆମେ ସୂଚନା ଦେଇଛୁ ଯେ ଏ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ମାନେ ଅସ୍ତ ପରେ ଏ ପରାଗଟି ଆମେ ଅନୁଭବ କରିପାରିବା, ସେଥିପାଇଁ ଆପଣ ସୂର୍ଯ୍ୟପରାଗ ପରେ ଭିନ୍ନ ଭିନ୍ନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭିନ୍ନ ଭିନ୍ନ ଟିପ୍ସ ଯାହା ଆମେ କହିଥିଲୁ ସେ ଅନୁସାରେ କରିବେ, କିନ୍ତୁ ସାମରିକ ଭାବେ ଗୋଟିଏ ଟିପ୍ସ କହିଥିଲୁ ଯେ ସୂର୍ଯ୍ୟପରାଗ ମଧ୍ୟରେ ଐଶ୍ୱର୍ଯ୍ୟ ସହସ୍ରାଂଶ ଭାଲତେଜ ଜଗତପତି ଅନୁକମ୍ପ ମାଙ୍ଗ ଭକ୍ତ ରୁହାଣାଗ୍ରମସ୍ତ ମନ୍ତ୍ରକୁ ଜପ କରିବା ପରେ ଆପଣ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କର ଇପ୍ସିତ ଦ୍ରବ୍ୟ ଆପଣ ତାମ୍ର ପାତ୍ରରେ କିଛି ଜଳ ଆପଣ ପାନ କରନ୍ତୁ, ଯାହାଫଳରେ ଯାହା ପାଚନ କ୍ରିୟାରେ ଅସୁବିଧା ହେବାର ସମ୍ଭାବନା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଅପସରିଯିବ, ଏଇଟା ସମସ୍ତେ କରିପାରିବେ। ତମ୍ବା ଜଳରେ ତମ୍ବା ପାତ୍ରରେ ଆପଣ ସୂର୍ଯ୍ୟପରାଗ ପୂର୍ବରୁ ତାକୁ ରଖନ୍ତୁ ଭରିକି ଜଳକୁ, ସୂର୍ଯ୍ୟପରାଗ ପରେ ସେ ଜଳକୁ ପାନ କରନ୍ତୁ, ଯାହାଫଳରେ ଆପଣ ଦେଖିବେ ଏଇଟା ହେଉଛି ମେଡିକେଟେଡ୍ ୱାଟର୍, ହିଲିଂ ୱାଟର୍ ବୋଲି ତାକୁ କହିପାରିବା, ସମସ୍ତେ ତାକୁ ପାନ କରିପାରିବେ। ଏଇଟା ବି ମୁଁ ଶେଷରେ କହିଥାନ୍ତି, ଯାହା ହଉ ଧନ୍ୟବାଦ, ଭଲ ପ୍ରଶ୍ନଟେ ପଚାରିଲି, ଉତ୍ତର ଆମେ ଆପେ ଆପେ ବାହାର କରି ଆଣିଲୁ। ଆପଣ ତାମ୍ର ପାତ୍ର ହେଉଛି ସୂର୍ଯ୍ୟଙ୍କର, ଇ ତମ୍ବା ଧାତୁ ହେଉଛି ତାଙ୍କର ହେଉଛି ଅଧିକାର ପରିସର ଭୁକ୍ତିରେ, ଏବଂ ଯେହେତୁ ଜଳକୁ ଆପଣ ରଖିବେ ଏଇଟା ମେଡିକେଟେଡ୍ ୱାଟର୍, ଯାହା ବି ଆପଣଙ୍କର କ୍ରନିକ୍ ପ୍ରୋବ୍ଲେମ୍ ଥିବ ତାହା କଟିଯିବ ଏବଂ ଶରୀର ଆରୋଗ୍ୟ ଲାଭ କରିବ, ଏଇଟା ଆପଣ କରିପାରିବେ। ତାପରେ ବି ଆପଣ ବି ଯାହା ବି ସମସ୍ୟା ସୂର୍ଯ୍ୟପରାଗରେ ଆସୁଛି ତା ଭିତରେ ହେଲ୍ଥ ହାଜାର୍ଡ଼ସ୍ ଗୋଟେ ସବୁଠୁ ବଡ଼ ପାର୍ଟ ଅଛି, ତେଣୁ ଆପଣ ସୂର୍ଯ୍ୟପରାଗ ପରେ ଯଦିଓ ଆପଣ ଶୁଦ୍ଧ ସ୍ନାନ ନ କରନ୍ତି ତଥାପି ସ୍ନାନ ବି କରିବେ, ସେ ସ୍ନାନ ଶୁଦ୍ଧ ନୁହେଁ ଯେହେତୁ ଆପଣ ଦେବନୀତି କରିପାରିବେ ନାହିଁ ବା ଖାଇପାରିବେ ନାହିଁ, ତଥାପି ମଧ୍ୟ ସ୍ନାନ କରିବେ। ସ୍ନାନ ପରେ ଆପଣଙ୍କର ଚଣ୍ଡୀଙ୍କର ଗୋଟେ ମନ୍ତ୍ର ଅଛି, ରୋଗାନ୍ ଶ୍ଲେଷାନ୍ ନ ପଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନ୍ ଭିଷ୍ଟାନ୍ ତ୍ୱମା ସୀତାଣଂ ନ ବିପନ୍ନ ରାଣା ତ୍ୱମା ସୀତା ହ୍ୟା ଶ୍ରନ୍ତଂ ପୁରାନ୍ତି, ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ ଗୋଟିଏ ମାଳା, ଯାହାଫଳରେ ଆପଣଙ୍କ ପାଖରେ ଥିବା ନେଗେଟିଭିଟିଟା ଯାହା ଅଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଇରାଡିକେସନ୍ ହୋଇଯିବ ଏବଂ ଭେରି ପଜିଟିଭ୍ ସାଇନ୍ ଆପଣ ପାଇବେ। ଜୟ ଜଗନ୍ନାଥ। ନିହାତି ଦେବଦତ୍ତ ବି ଯୋଡ଼ି ହୋଇଛନ୍ତି ୟା ଭିତରେ ନିଜର ପ୍ରଶ୍ନ ରଖିବା ପାଇଁ, ସ୍ୱାଗତ କରୁଛି ଆପଣଙ୍କୁ, କୁହନ୍ତୁ ପ୍ରଶ୍ନ କ'ଣ ରହୁଛି। ସାର୍ ଆପଣ ଶୁଣିପାରୁଛନ୍ତି, ଫୋନ୍ ଲାଇନ୍ କଟିଯାଇଛି, ଓକେ ଆଉ ଥରେ କଲ୍ କରିବେ ଆଶା କରୁଛୁ। ୟା ଭିତରେ ଆମେ ଲଗାତାର ଆଲୋଚନା କରୁଛୁ ସୂର୍ଯ୍ୟପରାଗକୁ ନେଇକି କ'ଣ କରିବେ କ'ଣ କରିବେନି, କିନ୍ତୁ ଗୋଟିଏ ପ୍ରଶ୍ନ ସାର୍ ରହିବ କି ତା ପରଦିନ 26 ତାରିଖ ସକାଳେ ସ୍ନାନ ପାଇଁ ରଖାଯାଇଛି ମୁହୂର୍ତ୍ତ, କିନ୍ତୁ ଯେଉଁ ସମୟରେ ସ୍ନାନ କରିବେ କିଛି ପୁଣ୍ୟ ନଦୀ ବା କେଉଁଠି ସ୍ନାନ କଲେ କେଉଁଠି ବୁଡ଼ ପକାଇଲେ ଭଲ ବୋଲିକି ଆପଣ ଆଶା କରିବେ, ଯେହେତୁ ତା ପୂର୍ବ ଦିନ ସୂର୍ଯ୍ୟପରାଗ ରହୁଛି ସ୍ନାନ କରିବେ? ଆମର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ଅଛି, କାରଣ କ୍ଷେତ୍ର ନାମ ପୁରୁଷୋତ୍ତମ, ତେଣୁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ତେଣୁ ନରେନ୍ଦ୍ର ପୁଷ୍କରିଣୀ ଆଉ ପୁରୀରେ ଯାହା ଅବସ୍ଥାପିତ ଅଛି ଜଗନ୍ନାଥ କ୍ଷେତ୍ରରେ ଏଇଟା ହେଉଛି ପରମ ତୀର୍ଥ କ୍ଷେତ୍ର,
ତାପରେ ଆପଣଙ୍କର ରହିଛି ମହୋଦଧୀ ସମୁଦ୍ର। ଏ ଦୁଇଟି ସ୍ଥାନ ଭାରତର ନା ସାରା ପୃଥିବୀର ସବୁଠୁ ପୁଣ୍ୟ ସ୍ଥାନ। ଏ ସ୍ଥାନରେ ସୂର୍ଯ୍ୟ ଉଦୟ ଯେତେବେଳେ ହେବ 26 ତାରିଖ ଦିନ ପ୍ରାତଃ 5:45 ପରେ ଆପଣ ସ୍ନାନ ଯଦି କରିବେ, ତୀର୍ଥ ସ୍ନାନ ତାକୁ କୁହାଯାଏ ବା ସ୍ନାନ ଦାନ ମଧ୍ୟ ତାକୁ କୁହାଯାଏ। ଏମିତିକି ନାହିଁ କି ଯେମିତି ଆପଣ ଦ୍ରବ୍ୟ ଦାନ କରୁଛନ୍ତି ସେମିତି ସ୍ନାନ ଦାନ ବୋଲି ଗୋଟେ ଶବ୍ଦ ଅଛି। ପରାଗ ସମ୍ପରେ ସେଇ ପୁଷ୍କରିଣୀରେ ଆପଣ କରିବେ। ତତ୍ସହିତ ଆପଣ ଯେତେ ରହିଛି ଆମର ପୁଣ୍ୟତୋୟା ନଦୀ, ସବୁ ନଦୀରେ ମଧ୍ୟ ଆପଣ ସ୍ନାନ କରିପାରିବେ। ନଦୀ ସ୍ନାନ ବା ତୁଠ ସ୍ନାନ ତାକୁ କୁହାଯାଏ। ସେଥିରେ ଆପଣ ଯଦି କ୍ଷେତ୍ର ସ୍ନାନ କରିବେ, ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତ କରିବାର ପରମ୍ପରା ଯାହା ଜଗନ୍ନାଥ ପରମ୍ପରାରେ ଏକ ଅଂଶବିଶେଷ, ତାହା ଭୃଗୁ ଜ୍ୟୋତିଷରେ ମଧ୍ୟ ପ୍ରମାଣସିଦ୍ଧ, ତାକୁ କରିପାରିବେ। ଏବଂ କରିସାରିବା ପରେ ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ରଟି ଆପଣ ଜପିବେ। ତେଣୁ ଆମର ଟିଭି ସ୍କ୍ରିନ୍ରେ ଦେଖାଇ ପାରିବା ନାହିଁ, ତଥାପି ମଧ୍ୟ କହି ରଖୁଛି, ଯଥା ପଦ ବିମୁକ୍ତସି ରାହୋ ଗର୍ଭାତ ନିର୍ଗତ ତଥା ତୁ ଛୟାକାନ୍ତ ଆପଦମା ବିମୋଚୟ। ଯେହେତୁ ତୁଳା ରାଶିର ସ୍ୱାତି ନକ୍ଷତ୍ରରେ ଏଇ ପରାଗଟି ହେଉଛି ରାହୁଙ୍କ ନକ୍ଷତ୍ର, ସେଥିପାଇଁ ପ୍ରମାଣ ରହୁଛି ଯେ ଏ ମନ୍ତ୍ରଟି ଆପଣ ସ୍ନାନ ଦାନ କରିବା ପରେ ସାତ ଥର ଜପ କରିବେ। ସାର୍, ଆମେ ଯେମିତି ସବୁଦିନ ସକାଳୁ ସ୍ନାନ କରିକି ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇ ପାଣି ଦାନ କରି ତାପରେ ଆମେ ଆସୁ ପୂଜା କରୁ, ଇଏ ସୂର୍ଯ୍ୟଙ୍କୁ ପାଣି ଦେଇସାରିଲା ପରେ ହିଁ ଦାନ ପରେ ହିଁ ଇଏ ମନ୍ତ୍ର ପାଠ କରିବେ? ଆପଣ ସୂର୍ଯ୍ୟ ନାରାୟଣଙ୍କର ପରାଗ ପରେ ଏ ମନ୍ତ୍ରଟି ସ୍ନାନ ପରେ ପ୍ରଥମେ ଆକୁ କରିବେ, ତାପରେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଅର୍ଘ୍ୟ ଦେବେ। ଏଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିହାତି ସାର୍, ୟା ଭିତରେ ଆପଣ ଅନେକ ରାଶି ପାଇଁ ଦାନ କଥା କହିସାରିଲେଣି, କେଉଁ କେଉଁ ଦ୍ରବ୍ୟ ଦାନ କରିପାରିବେ ଯେତେବେଳେ ଦାନ ଉଦ୍ଦେଶ୍ୟରେ ସେମାନେ ଯିବେ କି ଭଲ ହଉ, ତ ଦାନ କେଉଁ କେଉଁ ଦ୍ରବ୍ୟ କରିପାରିବେ? ଦେଖନ୍ତୁ, ଏଠି ଦାନ କଥା ଯେଉଁ ପଡ଼ିଲା, ସୂର୍ଯ୍ୟଙ୍କର ଇପ୍ସିତ ଦ୍ରବ୍ୟ ଦାନ କରିବା କଥା ମୁଁ କହିଛି, କିନ୍ତୁ ରାଶି ଅନୁସାରେ ତାର ଇତର ବିଶେଷ ବା ପରିବର୍ତ୍ତନ ମଧ୍ୟ ହେବ। ସେମାନେ କେମିତି ଶୁଭତ ପ୍ରାପ୍ତ କରିବେ, ଏଇଟା ତ ଆପଣ ଇରାଡିକେସନ ପାଇଁ କରିବେ। ଯେମିତି ସୂର୍ଯ୍ୟଙ୍କ ଦାନ ଲୋହିତ ବସ୍ତ୍ର ବା ଲାଲ ବସ୍ତ୍ର, ତାମ୍ର ପାତ୍ର, ମସୁର ଡାଲି, ଶର୍କରା ମାନେ ଗୁଡ଼, ଏବଂ ତାପରେ ଆପଣଙ୍କର ଦାନ ସାଧ୍ୟ ମତେ ଦକ୍ଷିଣା ମଧ୍ୟ ଆପଣ ଦେବେ। ଏଇଟା କରିବେ, ସମସ୍ତେ କରିବେ, ଏଇଟା ଏଇ ଦ୍ରବ୍ୟ ଦାନ କରିବେ। କିନ୍ତୁ ଆମେ ଯଦି କହିବା କି ମେଷରାଶି କ୍ଷେତ୍ରରେ, ମେଷରାଶି ବ୍ୟକ୍ତିବିଶେଷର ଠିକ୍ ସପ୍ତମ ସ୍ଥାନରେ ଆପଣଙ୍କର ପରାଗ ତୁଳାରାଶିରେ ହେଉଛି, ତେଣୁ ମେଷରାଶି ପାଇଁ ସପ୍ତମରେ ଯେହେତୁ ଏ ପରାଗଟି ହେଉଛି, ତାଙ୍କ ପାଇଁ ମଧ୍ୟ ଭେରି ପଜିଟିଭ୍ ଅଛି। ମୁଁ ଅଧିକ ସେ ପଜିଟିଭ୍ ଯଦି ସେ କରିବାକୁ ଚାହିଁବେ, ତାହେଲେ ସେ ମଙ୍ଗଳଙ୍କର ମନ୍ତ୍ରଟି ତା ସାଙ୍ଗରେ ଜପ କରିବେ। ଯେମିତି ଆମେ କହିଛୁ କି ସୂର୍ଯ୍ୟଙ୍କର ମନ୍ତ୍ର ସାଙ୍ଗରେ ମଙ୍ଗଳଙ୍କ ମନ୍ତ୍ରଟି ଆପଣ କରିବେ, ଓମ୍ ଅଂ ଅଙ୍ଗାରକାୟ ନମଃ, ଏ ମନ୍ତ୍ରକୁ ମଧ୍ୟ ଆପଣ କରିପାରିବେ। ତତ୍ସହିତ ଆପଣ ସୂର୍ଯ୍ୟଙ୍କର ପ୍ରତ୍ୟେକଟି ଦାନ ଦ୍ରବ୍ୟକୁ ବ୍ରାହ୍ମଣକୁ ବା ଗ୍ରହ ବିପ୍ରମାନଙ୍କୁ ଦାନ କରିପାରିବେ ପରାଗ ପରେ, କିନ୍ତୁ 26 ସୂର୍ଯ୍ୟ ଉଦୟ ପରେ ସ୍ନାନ ପରେ ନୁହେଁ, ପରାଗ ପରେ କରିବେ। ଆଚ୍ଛା, ଦାନ ଯିଏ କରିବେ ପରାଗ ପରେ କରିବେ। ସାର୍, ଯାଜପୁର ତପନ କଲ୍ କରିଥିଲେ, ତାଙ୍କର ରାଶି ହେଉଛି ବିଛା ରାଶି, ସେ ଜାଣିବାକୁ ଚାହୁଁଛନ୍ତି କି ବିଛା ରାଶିରେ କ'ଣ ଦାନ କରିପାରିବେ? ଦେଖନ୍ତୁ, ବିଛା ରାଶିର ଏକ୍ସପେନ୍ସିଭ୍ ପାର୍ଟ ତୁଳା ରାଶିରେ ପରାଗ ଅନୁଷ୍ଠିତ ହୋଇଥିବାରୁ ଆଜି ଭେରି ଏକ୍ସପେନ୍ସିଭ୍ ଆପଣଙ୍କର ଗୋଟେ ସିମ୍ପଟମ୍ ଆସିବ। ଯେଉଁ ସିମ୍ପଟମ୍ଟା ଆସିବ, ସମସ୍ତେ କହିବେ ଯେ କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ, ନା 90 ବା 3 ପର୍ଯ୍ୟନ୍ତ ରହିବ। ତେଣୁ ତା ଭିତରେ ଆପଣ ଆମର ଟିଭି ମାଧ୍ୟମରେ ଗୋଟେ ଇନଫର୍ମେସନ୍ ଆମେ ଦେବାକୁ ଚାହୁଁଛୁ ଯେ ଆପଣ ଶୁକ୍ରଙ୍କର ଦାନ ମଧ୍ୟ କରିପାରିବେ ଏହି ସମୟରେ, ବା ସୂର୍ଯ୍ୟ ପରାଗ ପରେ ଅପରାହ୍ନ 5:20 ଉପରାନ୍ତ ଆପଣ ଦାନ କରିପାରିବେ। କ'ଣ କ'ଣ କରିବେ ନା, ଚିତ୍ରିତ ବସ୍ତ୍ର, ଛାଗଳ ଘୃତ, ଆଉ ଧବଳ ବସ୍ତ୍ର, ଠିକ୍ ଅଛି ସାର୍, ରୌପ୍ୟ, ସ୍ୱର୍ଣ୍ଣ, ଶୁକ୍ଳ ତଣ୍ଡୁଳ ଇତ୍ୟାଦି ଆପଣ ଦାନ କରିପାରିବେ। ଓକେ ସାର୍, ବଟକୃଷ୍ଣ ଜଣେ କଲର୍ ଅଛନ୍ତି, କଲ୍ ନେଇଯିବେ। ସାର୍, ସ୍ୱାଗତ କରୁଛି, କୁହନ୍ତୁ ପ୍ରଶ୍ନ କ'ଣ ଆପଣଙ୍କର ରହୁଛି? ସାର୍ ନମସ୍କାର, ବୃଷ ରାଶି ପାଇଁ କ'ଣ ଦେଇଛି? ବୃଷ ରାଶିର ଏଇ ଯେଉଁ ପରାଗଟି ଅଛି ଭେରି ପଜିଟିଭ୍ ଅଛି। ଆପଣ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର।
ଯେହେତୁ ଶୁକ୍ର ଉଭୟଙ୍କର ରହୁଛି ତେଣୁ ପ୍ରାୟତଃ ସିମିଲାରଲି ଆପଣ ଭେରି ପଜିଟିଭ୍ ପାଇବେ। ତତ୍ସହିତ ଷଷ୍ଠ ସ୍ଥାନରେ ଯେହେତୁ ପରାଗଟ ରହୁଛି ଆପଣଙ୍କର ଉଚ୍ଚ ପଦସ୍ଥ ବ୍ୟକ୍ତି ବା ଇଲାଇଟ୍ ପର୍ସନାଲିଟି ଅଫ୍ ଦି ସୋସାଇଟି ସମାଜର ଉଚ୍ଚ ବର୍ଗର ଲୋକମାନେ ଆପଣଙ୍କୁ ବହୁତ ବିରୋଧ କରିବେ କାରଣ ଆପଣଙ୍କ ଡେଭଲପମେଣ୍ଟକୁ ନେଇକି ସେମାନେ ଈର୍ଷାନ୍ୱିତ ହେବେ। ସେଥିପାଇଁ ଆପଣ ଗୋଟିଏ କଥା କରିପାରିବେ ଏହି ସମୟରେ ଆପଣ ଗୋଟିଏ ମୂଳ ଅଛି ଯେଉଁଟାକି ବନସ୍ପତି ଉପରେ ଗ୍ରହର ପ୍ରଭାବ ଥାଏ ତେଣୁ ସେଥିପାଇଁ ଆପଣ ଏହି ସମୟରେ ଶୁକ୍ରଙ୍କର ସବୁଠାରୁ ଅଧିକ ଦ୍ରବ୍ୟ ଭିତରେ ମୂଳ ଭିତରେ ରହୁଛି ଲାଜକୁଳି ଲତାର ମୂଳକୁ ଆପଣ ଯଦି ଉକ୍ତ ସୂର୍ଯ୍ୟପରାଗ ସମୟରେ ତାକୁ ସଂଗ୍ରହ କରିଦିଅନ୍ତି ଏବଂ ତାକୁ ଆପଣ ପୁରୁଷ ଲୋକ ହିସାବରେ ଡାହାଣ ବାହୁରେ ବା ଦକ୍ଷିଣ ବାହୁରେ ଧବଳ ସୂତାରେ ଧାରଣ କରନ୍ତି ଦେଖିବେ ଯେ ଆପଣଙ୍କର ଯେତେ ବି ପଜିଟିଭ୍ ଅଛି ତାକୁ ପଜିଟିଭ୍କୁ ସେ ବଢ଼େଇବ ଆହୁରି ଅଧିକ ରିଆକ୍ଟିଭେଟ୍ କରେଇବ ଏବଂ କାମଟାକୁ ଅଧିକ ତ୍ୱରାନ୍ୱିତ ଭାବେ ହେବ କିନ୍ତୁ ଶତ୍ରୁ ବୃଦ୍ଧି ହେବେ ଯେହେତୁ ଆପଣଙ୍କ ଡେଭଲପମେଣ୍ଟ ହେବ ଏଇଟାକୁ ଆପଣ ପ୍ରିପେୟାର ଥାନ୍ତୁ କି ହାଉ ଟୁ ଫେସ୍ ଦ ପିପୁଲ୍ସ ହୁ ୱିଲ୍ ମାନେ ରିମେନ୍ ଡେଭଲପିଂ ଯେଉଁମାନେ ଡେଭଲପ୍ରେ ଈର୍ଷାନ୍ୱିତ ବା ସେମାନେ ଏନିମିଟି ରହୁଛନ୍ତି ତାଙ୍କୁ ସେ ପ୍ରତିହତ କରିବ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ଆମେ ଟିକେ ଯଦି ସାର୍ବଜନୀନ ଆଲୋଚନା କରିବା ସୂର୍ଯ୍ୟ ପରାଗକୁ ନେଇକି ଆଉ ଜଣେ କଲର୍ ଆସିଲେ କଲ୍ ନେବା, କିନ୍ତୁ ତା ଭିତରେ ଟିକେ ଆଲୋଚନା ବି କରିଦେବା କି କେଉଁ କେଉଁ କ୍ଷେତ୍ର ଆମେ ଦେଖିବା ଅଧିକ ଭାବେ ପ୍ରଭାବିତ ହେବ ସୂର୍ଯ୍ୟ ପରାଗ ପାଇଁ। ଦେଖନ୍ତୁ ସୂର୍ଯ୍ୟ ପରାଗରେ ଆମର ଯାହା ଯାହା ପ୍ରଭାବ ରହିବ ବିଶେଷ କରି ଆମର ଫୋର୍ ହ୍ୱିଲର୍ ଆଉ ଗୋଟେ ହେଉଛି ଏଗ୍ରିକଲଚରାଲ ପ୍ରଡ଼କ୍ଟ ଫାର୍ମା ମେଡ଼ିସିନାଲ ସେକ୍ଟର ଆଉ ଗୋଟେ ରହୁଛି ଆପଣଙ୍କର ସେୟାର ମାର୍କେଟ ବା ଯେଉଁଟା ଫାଇନାନ୍ସିଆଲ ସେକ୍ଟର ଏଗୁଡ଼ିକ ଆଫେକ୍ଟେଡ଼ ହେବ ଅଧିକ ପରିମାଣରେ ଆଫେକ୍ଟେଡ଼ ହେବ। ଏବଂ ଆମେ ଦେଖିବା କି ଯଦିଓ କେଉଁ ଅଞ୍ଚଳରେ ପୃଥିବୀରୁ ବେଶୀ ହେବ ନା ରଷିଆ ଆଣ୍ଡ ତର୍କୀ ଆଉ ସାଇବେରିଆ ଏ ତିନିଟା ଜାଗାରେ ପରାଗର ପ୍ରଭାବଟା ଅଧିକ ପଡ଼ିବ ଯେଉଁଟା ଗୋଟେ ହାଇଲି ଡେଭଲପ୍ ଅଞ୍ଚଳ ତେଣୁ ଯେଉଁଠି ପଡ଼ିବ ସେ ଅଞ୍ଚଳରେ ଅଧିକ କ୍ଷତି ହେବ। ତତ୍ସହିତ ସେ କହୁଛି ଯଦି ଅଞ୍ଚଳ ଭିତ୍ତିରେ ଯେମିତି କହିବା ଜଳଭାଗ ସ୍ଥଳଭାଗ ଆକାଶମାର୍ଗ ଏଇ ଜିନିଷ ଯଦି ଦେଖିବା ତାହେଲେ ଆକାଶ ବା ବାୟୁ ସମ୍ବନ୍ଧୀୟ ବା ବାୟୁ ଯୁଦ୍ଧ ବା ଏୟାର ଷ୍ଟ୍ରାଇକ୍ ଇତ୍ୟାଦି ଯାହା ଯାହା ସମସ୍ୟା ଅଛି ଅଧିକ ପରିମାଣରେ ହେବ। ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାହା ଆମେ କହିବା କି ସୀମା ବିବାଦକୁ ଏଇଟା ଘନେଇବ ଯେମିତି ଆମେ କହିପାରିବା କି ପାକିସ୍ତାନର ଦକ୍ଷିଣ ପଶ୍ଚିମ ଅଞ୍ଚଳଟା ବହୁତ ଅସୁବିଧା କରିବ ଏବଂ ଆଫଗାନିସ୍ତାନ ମଧ୍ୟ ଏହି ସମୟରେ ଭାରତ ଉପରେ ତା'ର ଦୃଷ୍ଟି ଖରାପ ରଖିବ ଚାଇନା ଭାରତର ସୀମା ବିବାଦକୁ ନେଇକି ମଧ୍ୟ ସମସ୍ୟାଟା ବଢ଼ିବ ଏମିତି ସୀମା ବିବାଦ ପ୍ରାୟ ଜାଗାରେ ରହିବ। ତତ୍ସହିତ ଭାରତର ଦକ୍ଷିଣ ରାଜ୍ୟ ସମୂହରେ ଏହାର ପ୍ରଭାବଟା ଅତ୍ୟନ୍ତ କୁପ୍ରଭାବ ଗୁଜୁରାଟ କହିପାରିବା ଆପଣ ତାମିଲନାଡ଼ୁ ଇତ୍ୟାଦି ଅଞ୍ଚଳ ଯେଉଁ ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଦି ଇଣ୍ଡିଆ ଉଇଲ୍ ଆଫେକ୍ଟେଡ଼ ଭେରି ନେଗେଟିଭ୍ ଆଫ୍ଟର୍ ଦି ଯେଉଁଟା ସନ୍ ଏକ୍ଲିପ୍ସ ତେଣୁ ସେଥିପାଇଁ କି ଆମେ ବି ସତର୍କ ରହିବା ଏ ହେଉଛି ତାର ମୁଖ୍ୟ ଆମେ ସତର୍କ ରହିପାରିବା ୟାକୁ ନେଇକି ଆମେ ଟିପ୍ସ ମଧ୍ୟ ଦେଉଛୁ ଲଗାତାର। ଆମ ସହିତ ଢେଙ୍କାନାଳରୁ ପ୍ରଶାନ୍ତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତଙ୍କର ଆମେ କ'ଣ ପ୍ରଶ୍ନ ରହୁଛି ନେଇଯିବା ପ୍ରଥମେ ତାପରେ ଆଲୋଚନା କରିବା। ପ୍ରଶାନ୍ତ ବାବୁ ସ୍ୱାଗତ କରୁଛି, କୁହନ୍ତୁ ପ୍ରଶ୍ନ ଆପଣଙ୍କର କ'ଣ? କନ୍ୟା ରାଶି ଏକ ପୃଥିତତ୍ତ୍ୱ ରାଶି। ପୃଥିତତ୍ତ୍ୱ ରାଶିରେ ଆମର ବୃଷ ରାଶି କନ୍ୟା ରାଶି ଓ ମକର ରାଶି ଏ ତିନୋଟି ରାଶି ରହିଛନ୍ତି। ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ 75% ପଜିଟିଭ୍ ପାଇବେ ଏ ପରାଗରେ ଏବଂ 25%ରୁ 50% ସେମାନେ ନେଗେଟିଭ୍ ପାଇବେ। ଏଥିରେ ଆଉ ଗୋଟେ କଥା ରହିବ କି ଏମାନେ ଯେଉଁ ନେଗେଟିଭ୍ ପାଇବେ ତାକୁ କେମିତି ଇରାଡିକେସନ୍ କରିବେ ନା ଆମେ ଲଗାତାର କହୁଛୁ, ତଥାପି ଆପଣ ପାଇଁ ସ୍ୱତନ୍ତ୍ର କହିବାକୁ ଚାହୁଁଛୁ ଯେ ଏହି ସମୟରେ ଆପଣ ସୂର୍ଯ୍ୟଙ୍କର ମନ୍ତ୍ରକୁ ଅଗଣିତ ଥର ଜପ କରନ୍ତୁ। ଅୟି ସୂର୍ଯ୍ୟ ସହସ୍ରାଂଶ ଭାଲୋ ତେଜ ଜଗତ ପତେ ଅନୁକମ୍ପୟ ମାଙ୍ଗ ଭକ୍ତା ଗୃହଣାଜ୍ଞ ନମସ୍ତୁତେ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେହେତୁ ଏଇଟା ପୃଥିତତ୍ୱ ରାଶି ତେଣୁ ପ୍ରାୟ ପୃଥିବୀ ଉପରେ ଏ ରାଶିମାନଙ୍କର ଚଳ ବିଚରଣ ରହୁଛି, ସେଥିପାଇଁ ତାଙ୍କ ଉପରେ ଅଧିକ ପରିମାଣରେ ଇଫେକ୍ଟ ପଡ଼ୁଛି। ସେଥିପାଇଁ ଇମିଡ଼ିଏଟଲି ଆପଣ ସୂର୍ଯ୍ୟଙ୍କର ଦ୍ରବ୍ୟଗୁଡ଼ିକ ଆପଣ କଲେକ୍ସନ୍ କରନ୍ତୁ, ସୂର୍ଯ୍ୟପରାଗ ଭିତରେ ତାକୁ ଧରି ରଖନ୍ତୁ, ସୂର୍ଯ୍ୟପରାଗ ପରେ ତାକୁ ବ୍ରାହ୍ମଣକୁ ଦାନ କରନ୍ତୁ।
ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସୂର୍ଯ୍ୟପରାଗ ପରେ ପ୍ରାୟତଃ ପଜିଟିଭ୍ରେ ଚାଲିବ। ଜୟ ଜଗନ୍ନାଥ। ନିହାତି ବହୁତ ସୁନ୍ଦର ଟିପ୍ସ ଦେଉଛନ୍ତି। ଯଦି କିଛି ଖରାପ ବି ରହିଛି ତାହେଲେ ଆପଣ ଶୁଭ ଫଳ କେମିତି ପାଇପାରିବେ ତାକୁ ନେଇକି ଟିପ୍ସ। ସାର୍, ସମୟ ସରି ଆସିଛି, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ସୂର୍ଯ୍ୟପରାଗକୁ ନେଇକି। ଆ ଭିତରେ ଅନେକ କଲର୍ କଲ୍ କଲେଣି, ନିଜର ରାଶିକୁ ନେଇକି ପଚାରୁଛନ୍ତି କ'ଣ ପ୍ରଭାବ ରହିବ ସାମାଜିକ ଭାବେ, ସାମଗ୍ରିକ ଭାବେ କ'ଣ ପ୍ରଭାବ, ତାକୁ ନେଇକି ବି ଆମେ ଆଲୋଚନା କଲୁ। ସାର୍, ଶେଷ ପ୍ରତିକ୍ରିୟା ଦେଖନ୍ତୁ, ଆମେ ତତ୍ତ୍ୱ ଅନୁସାରେ ରାଶିମାନଙ୍କୁ ବିଭାଗ କରିଛୁ, ଯେମିତିକି ବାୟୁ ତତ୍ତ୍ୱ ରାଶି, ଅଗ୍ନି ତତ୍ତ୍ୱ ରାଶି, ପୃଥ୍ୱୀ ତତ୍ତ୍ୱ ରାଶି, ଜଳ ତତ୍ତ୍ୱ ରାଶି। ବାୟୁ ତତ୍ତ୍ୱ ରାଶି ହେଉଛି ମିଥୁନ, ତୁଳା, କୁମ୍ଭ ରାଶି। ଏ ବ୍ୟକ୍ତିବିଶେଷମାନେ 75%ରୁ 100% ସେମାନେ ନେଗେଟିଭ୍ ପାଇବେ। ଏବଂ ଅଗ୍ନି ତତ୍ତ୍ୱ ରାଶି ହେଉଛି ବୃଷ, ସିଂହ, ଧନୁ, ଏମାନେ 50%ରୁ 75% ନେଗେଟିଭ୍ ପାଇବେ। ପୃଥ୍ୱୀ ତତ୍ତ୍ୱ ରାଶି ବୃଷ, କନ୍ୟା, ମକର 25%ରୁ 50% ନେଗେଟିଭ୍ ପାଇବେ। ଏବଂ ଜଳତତ୍ତ୍ୱ ରାଶି ହିସାବରେ କର୍କଟ, ବିଛା, ମୀନ 5%ରୁ 25% ନେଗେଟିଭ୍ ପାଇବେ। ଏଥିରୁ ଆମେ ଅନୁଭବ କଲେ ଯେ କର୍କଟ, ବିଛା, ମୀନ ଯଦିଓ ସେଠି ନେଗେଟିଭ୍ ଥିଲା, ଦେଖିପାରିବେନି, ଇଏ କରିପାରିବେନି, ସବୁ ଥିଲା, କିନ୍ତୁ ତାହା ଅନୁସାରେ ଦେଖିଲା ବେଳକୁ ଭୃଗୁ ସଂହିତା ଅନୁସାରେ ତାହା ଭେରି ପଜିଟିଭ୍ ରହିବ। ତାଠୁ ଆଉ ଟିକିଏ ପଜିଟିଭ୍ ହେବ ବୃଷ, କନ୍ୟା, ମକର। ତାଠୁ ଆଉ ଟିକିଏ ପଜିଟିଭ୍ ହେବ ବୃଷ, ସିଂହ, ଧନୁ। ମିଥୁନ, ତୁଳା, କୁମ୍ଭ ଅଧିକ ପରିମାଣରେ ସେମାନେ ନେଗେଟିଭ୍ ପାଇବେ। ତେଣୁ ଯେଉଁମାନେ ନେଗେଟିଭ୍ ରହିବ, ସାମରିକ ଭାବେ ମୁଁ କହିଛି ଆଉ ଥରେ ଲାଷ୍ଟ ପ୍ରତିକ୍ରିୟା, ଯେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଐ ସୂର୍ଯ୍ୟ ସହସ୍ରାଂଶ ଭାଲୋ ତେଜ ଜଗତପତେ ଅନୁକମ୍ପୟ ମାଙ୍ଗ ଭକ୍ତିଆ ଗୃହାଣାଘ୍ୟ ନମସ୍ତୁତେ ଉକ୍ତ ମନ୍ତ୍ରକୁ ଅଗଣତଥିର ପାଠ କରନ୍ତୁ, ତାହା ଆପଣଙ୍କର ପଜିଟିଭ୍ରେ ପରିଣତ ହେବ। ଜୟ ଜଗନ୍ନାଥ। ନିହାତି ବହୁତ ସୁନ୍ଦର ଟିପ୍ସ ଆପଣଙ୍କର ଥିଲା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ। ସୂର୍ଯ୍ୟପରାଗକୁ ନେଇକି ଅନେକ ପ୍ରଶ୍ନ ଥିଲା ଦର୍ଶକଙ୍କର, ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ, ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ସହିତ ସୂର୍ଯ୍ୟପରାଗକୁ ନେଇକି। ସମୟ ହୋଇଛି ଲିଡ୍ ଷ୍ଟୋରୀକୁ, ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।